सतेज सकाळ को आपण समस्तंकु स्वागत करूछि मु स्मृति लग्ना नमस्कार मु निवेदिता प्रथम खबर पर नजर पकेबा प्रधानमंत्री नरेंद्र मोदी को देशवासी को पई बड़ उपहार 18 रु ऊर्ध वयसर नागरिक को मिलबो मागणा टीका जून 21 अंतरराष्ट्रीय योग दिवस रु 18 वर्ष रु अधिक समस्तंकु मागणा वैक्सीन मिलबो राज्यर 25% दायित्व नेछंती केंद्र सरकार देशवासी को मागणा वैक्सीन सहित मिलबो मागणा राशन देशर 80 कोटी लोक मागणा राशन मिलबो बोली मोदी बड़ घोषणा करिछंती जहां प्रत्येक खबर कागज आज शिरोनामा मंडन करिछि जे प्रधानमंत्री को बड़ घोषणा समस्त को मागणा टीका मिलबो ता सहित दुख दूर होइछि गरीब मानकर विशेष भाव एथिपाई कहि परबा जेहेतु मागणा राशन रे व्यवस्था करा जैछि ए बाबद अधिक सूचना पई सीधासलख आम रिपोर्टर दिव्यों पाक जा दिव्य लोक मैंने केते मात्र आश्वस्थ जिते प्रधानमंत्री घोषणा करते मागणा टीका कारण अपेक्षा रही केबे मागणा टीका प्रदान करा जिवो देखु स्मृति लग्न निश्चित भाव में देश में जो प्रथम पर्याय टीकाकरण आरंभ होगा जो समय हेल्थ वर्कर और परवर्त समय एल्डर एज्रे लोक मूँ दिगला टीकाकरण से समय टीकाकरण को संपूर्ण मागणा करागला जितेबले जुववर्ग समय आसला से समय केन्द्र सरकार कहले राज्य सरकार मानक पावर दिखाने टीका किणी कंपानी मान टीका किणी निजे से मानकर जो युववर्ग को टीकाकरण करें कि राज्य सरकार सफल हो पारे ना टीका सठिक ढंग से किणी पारे ना जहाँ को नहीं गोटे अव्यवस्था देखाला विभिन्न समय प्रश्न सृष्टि आप देखते ओडिशा कथा धरी निशार 2 कोटी युवक वर्तमान अपेक्षा अच्छा जे किभली टीकाकरण होने किभली टीकाकरण सामिल होते कि वर्तमान सुधा मात्र 7,70,000 लोक टीकाकरण करवक टीकाकरण कराई जहाँ को नहीं द्वंद्व सृष्टि है किभली टीकाकरण हो कहीं टीकाकरण तुरंत होना या प्रश्न सृष्टि है राज्य सरकार देखिए ग्लोबल टेंडर आह्वान कले कहले आम प्रथम राज्य जी ग्लोबल टेंडर करुचु किंतु फल सुन है आप देखते मे 10 तारिख राज्य सरकार ग्लोबल टेंडर पर कैबिनेट रे पास कले तापर ग्लोबल टेंडर आह्वान करागला मे 21 तारिख दिन जना पड़ा ग्लोबल टेंडर को कहीं आसी ना से राज्य सरकार शर्तावली पुणी परिवर्तन कले जो शर्तावली थी राज्य सरकार कहले आम अधिक कंपनी के आकृष्ट करा चाहूँ से शर्तावली परिवर्तन कलु आप देखिए मे 28 तारिख जो टेंडर खोलार था सेन राज्य सरकार कहले बात्यार समय अच्छी बात्यार सिचुएसन अच्छे से आम यहाँ घुंचाई देचु जून 4 तारिख पर्यंत जून 4 तारिख आप देखिए राज्य सरकार कहले जे मात्र 2टी टेंडर प्रक्रिया सामिल होती 2टी कंपनी और बिड को खोल जून 9 तारिख में तो यह जो प्रक्रिया रही है एथु जना पड़ जाता है राज्य सरकार ग्लोबल टेंडर संपूर्ण फेल होते मुख्यमंत्री और राज्य स्वास्थ्य मंत्री केन्द्र को 2टी चिठी लिखा और मुख्यमंत्री विभिन्न मुख्यमंत्री मानक चिठी लिखा ताकू ग्लोबल टेंडर पर प्रश्न सृष्टि तो से जहाँ भी होना कहीं प्रधानमंत्री जो घोषणा कर समस्त गोटे बड़ आश्वस्ति आनी बड़ संजीवनी वर्तमान समय राज्य सरकार ये चैलेंज रही त्वरित बेगरे ये काम को संपन्न करेंगे कारण मागणा टीका दिजिव सत कि राज्य में व्यवस्थित ढंग से टीका दिजिव आश्योर करवा प्रत्येक व्यक्ति टीका नहीं दायित्व तो राज्य सरकार ना देखो स्मृति लग्न निश्चित भाव में आप जो कथा कौन निहाती 100% सत कारण जितेबाला वयस्क लोक मान टीकाकरण कराला से समय अनेक अव्यवस्था आप देखते लोक मैंने घंटा घंटा धरी धाड़े छिड़ा हाँ लोक मैंने विरक्ति प्रकाश करवा किसी लोक फेरिकी जाते पर दिन 2 दिन पर पाड़ी पड़ा जो अनेक असुविधा से मैंने कम्प्लेन कर वर्तमान जेहेतु अधिक संख्यक युवक नबा को जाउछंती टीका अर्थात 2 कोटी युवक टीका नबा को जाउछंती या कौन से कम संख्या नुहे तो से दृष्टिकोण किभली सुबंदोबस्त करा समस्त को हैरान हरकत हो न पड़ से दिगरे यथाचित सरकार पदक्षेप नेबार आवश्यक रही कारण युवक मैंने जदि विशृंखला करेंगे जदि यह किसी कथा सामना को आसो तो राज्य सरकार कंट्रोल करें एक तो कोरोना समय रही जदि अधिकांश युवक को लाइन छिड़ा कर घंटा घंटा धरी अपेक्षा कर पड़े तेल से कौटी विशृंखला करेंगे तो से दिग्गर राज्य सरकार त्वरित पदक्षेप ने आवश्यक अच्छी किभली टीकाकरण को सुबंदोबस्त कर मागणा राशन उपरे कारण साधारणतः लॉकडाउन शटडाउन समय एवं कोरोना महामारी समय ए प्रतिटी क्षेत्र में देखा मिली जे रोजगार लोक मानकर बाधाप्राप्त होइछि पेट पार्टनर कथा को लेकिन अनेक मात्रा रे प्रभावित होइछंती लोक माने तो मागणा राशन निश्चित भाव लोक आश्वस्ति आनीदेव
निश्चित भाव आप देखु यह प्रधानमंत्री नरेन्द्र मोदी आजिका दिन प्लान नुहे यह बहु पूर्व जोबले गत वर्ष आम कोरोना को सामना करुले कोरोना सह लड़े करुले से समय प्रधानमंत्री एभली एक योजना आनी प्रधानमंत्री गरीब कल्याण अन्न योजना अर्थात जो मैंने खावाक पा ना जो मैंने हरियाणा हरकत होती लॉकडाउन समय से किभली आहार मिल कि अन्न मिल से दिग्गर प्रधानमंत्री मागणा चाउल मागणा डाली से घर पाखे पहुँचे समस्त राज्य सरकार पाखे यो अर्थराशि ये मागणा चाउल और डाली पहुँचा राज्य सरकार पहुँचा लोक माखे ओडिशा टी व्यतिक्रम देखा मिलूँ आप देखु जोबले गत वर्ष चाउल डाली आसी सहित अन्य जहाँ भी आसी ता फेरीगला कि संख्यार अनेक लोक पहुँची पारा ना जहाँ को नहीं कम्प्लेन सृष्टि जे कहीं जदि केन्द्र दौर राज्य सरकार कहीं सठिक ढंग से जोगे पार ना राज्य सरकार कहले आमको जी आसा आम देलु अगर किसी बात पड़गला ये आमर जो हिताधिकारी रही सामिल नहांती जो NFSA अर्थात ये रही राशन कार्ड में सामिल नहांती से फेरीगला तो से दृष्टिकोण कि सब लोक जो प्रधानमंत्री गरीब कल्याण अन्न योजना पहुँचव जो दीपावली पर्यंत यह घोषणा कराई से दिग्वे ओडिशार कौन व्यक्ति एथरु वंचित हे ना लोकों पाखे किभली पहुंचे से प्रक्रिया आरंभ हो जाए बहुत बहुत धन्यवाद सविशेष सूचना दिव्य आम रिपोर्टर रही है लगातार भाव में अधिक सूचना दे प्रधानमंत्री मागणा टीकार घोषणा अनेक लोक आश्वस्त करनेक लोक खुशी आनी परवर्त खबर को आसवा कितु सतेज सका समय हो गए छोटिया ब्रेक ब्रेक पर सत्य सकाल को स्वागत स्मृति लग्न जमी ब्रेक पूर्व आम आलोचना करते टीका को नहीं प्रधानमंत्री मोदी दुई दुईट बड़ घोषणा करते मागणा राशन कथा कहतु मागणा टीका कथा कहतु तेज परवर्त खबर आम रखिंट युक्त दुई परीक्षा होबनी कि फल प्रकाश पाइब किए पास करेंगे किए फेल हे क्या केत नंबर मिल यार फर्मूला बाहर करने को विशेषज्ञ कमिटी प्रथम बैठक में कौन से निष्पत्ति हो पाला ना विभिन्न विशेषज्ञ भिन्न भिन्न मत देते फिर पुणी आउ एक बैठक बस निष्पत्ति ऑनलाइन रे अल्प मार्क परीक्षा करने को ओडिशा अभिभावक महासंघ दावी करछि निश्चित भाव में निवेदिता वर्तमान सबुठ गुरुत्वपूर्ण कथा होछि जे को आधार रे मूल्यांकन करा जिवो जदि पिला माने परीक्षा देबे नाही को आधार रे मूल्यांकन करा जिवो जदि इंटरनल एग्जाम को नै कि रिजल्ट प्रकाश पाइबो जो माने देई नथिबे से एग्जाम ताकु नै कि मध्य चिंता प्रकट करा दै छि एवं छात्र छात्री कोंतो अभिभावक कोंतो वर्तमान चापर एथि पाइ मध्य अछन्ति जे जेतेबेले प्रकाश पाइथिला ए खबर सेतेबेले इंस्टेंट किछटा रिएक्शन आमे मध्य अर्गस रे देखिथिलु छात्र छात्री मानकर कहबा कथा थिला जो माने भलो स्टूडेंट अछन्ति से माने परीक्षा देबा पै एकदम प्रस्तुत अछन्ति एवं से माने कहउछन्ति जे आमो पाई परीक्षा विकल्प करा जाऊ जदि मार्किंग करा जाउची दिया जाऊ किंतु परवर्ती पर्याय जे चाहिबो सीए युक्त दुई परीक्षा दे पारिबो ए कथा सामना को आसथिला नेंति स्मृतिलग्न अभिभावक महासंघ मध्य कोटना कोटिया को विरोध करउची जे जो निष्पत्ति निया गला गोटे विकल्प रखा जाउ आपन जेमती कहतिले छात्र छात्री मानक मध्य मध्य रिएक्शन सामना को आसछे से मान चाहउछन्ति आमो पे कोनो से विकल्प रहउ आमे जेमती परवर्ती समय रे कहिना जो माने भलो पाठ पढछन्ति कोटना कोटी तांको करियर रे गोटे पुनर्छेद पड़ जाउछ जदि एभले निष्पत्ति आसुची जो पुणी एक बैठक बस जाऊँगी बाबद आलोचना करने प्रतिनिधि इमरान खान आम सहित जोड़ इमरान बारंबार बैठक बसुचे कितु कौन से निष्कर्ष बाहरी पार नहीं सब बड़ कथा जिते बड़े गोटे टर्निंग पॉइंट हूँ युक्त दुई कथा कहतु दशम श्रेणी परीक्षा रही था तेरे जो एभली एक निष्पत्ति आसुची कौटना कौट पिला कन्फ्यूजन आसुची से क्यारिअर आग को कौन हम यार मध्य जो निष्पत्ति आसला अभिभावक महासंघ कौटना कौटी या ग्रहण करूनी जो से आपको विरोध करुच्ची पुणी थे बैठक बस देखु जब भाव में आप जानते जो युक्त दुई परीक्षा बातिल तो होती किंतु किपर भाव में मूल्यांकन करपाई गणशिक्षा विभाग पक्षर 14 जनीय विशेषज्ञ कमिटी गठन कर जेहेतु आप जानते हैं यही 14 जनीय विशेषज्ञ कमिटी रे विभिन्न शिक्षा विभाग सचिव अच्छा से CHSE उच्च माध्यमिक शिक्षा परिषद अध्यक्ष अच्छा ता सहित किसी पूर्वतन बोर्ड सभापति अच्छा ता सहित विभिन्न शिक्षाविद मानक नहीं 14 जनीय विशेषज्ञ कमिटी गठन कर कमिटी 10 दिन भितर ही
सरकार को गणशिक्षा विभाग को रिपोर्ट दबो कि किपरि भाबरे छात्र छात्रिन को मूल्यांकन करा जीवो एवं सेमानकु संतुष्ट कला परे किपरि भाबरे सेमानकु मार्क दिया जीवो सेति पई ए विशेषज्ञ कमिटी गठन कर जति जेतु अपन जानथबे गत कले तांकर प्रथम बैठक बसथला एवं आहुरी समय बाकी रहिछि जेतु 15 तारिख सुधा सेमाने गणशिक्षा विभाग को रिपोर्ट देबे कि किपरि भाबरे सेमानकर मूल्यांकन करा जीवो अनपटे मूल्यांकन को नेकी चिंता प्रकट पाइछि काहेकि जेतु प्रथम बैठक रे किछि निष्पत्ति होइ पडला नाही जो विशेषज्ञ माने बसिथिले 14 जणिया से कमिटी रे सेमान तांकर भिन्न भिन्न मत देइछन्ती एवं सेमाने भिन्न भिन्न प्रकारर आइडिया वर्तमान देइछन्ती काहेकि आपण जानथिबे जेहेतु सीबीएसई पक्षर द्वादश परीक्षा बातिल कर जायछि किंतु सेठि किपरि भाबरे मार्क करा जीवो तांकर मूल्यांकन किपरि भाबरे करा जीवो तार एपर्यंत कोनोसे निष्पत्ति होइ नाही तो सेथि पय हम कहि परबा बोध हुए गणशिक्षा विभाग मध्य सीबीएसई रो पद्धति को वर्तमान अपेक्षा रहिछि काहेकि जेहेतु आपण जानथिबे प्रथम सीबीएसई परीक्षा बातिल थिला ता परे युक्त दुई सीएचएससी बा उच्च माध्यमिक शिक्षा परिषद युक्त दुई परीक्षा को बातिल कला अर्थात वर्तमान भी गणशिक्षा विभाग विशेषज्ञ कमिटी अच्छे से मध्य विभिन्न प्रकार पद्धति को अपणे चेष्टा करु ता सठिक भाव में निष्कर्ष बाहरी पारे से बोध हुए मैंने सीबीएसई निष्पत्ति की अपेक्षा रही आहरी गोटे कथ जब आप देखिए बर्तमान अन्य राज्य रही अन्य राज्य मानक जो बोर्ड रही द्वादश बोर्ड से किपर भाव में जेहतु विभिन्न राज्य मानक युक्त दुई परीक्षा बात रही खास करके सबुठार ओडिशा जदि कह मार्गदर्शन जदि चले सीबीएसई मार्गदर्शन कहीं आप जानते सीबीएसई प्रथम जहाँ निष्पत्ति निए परवर्त अवस्था गणशिक्षा विभाग से ही निष्पत्ति नहींता है तो बोध हुए एथी अवस्था हो पाए जिते बड़े सीबीएसई कौन विकल्प व्यवस्था रहा दरकार कहीं अभिभावक महासंघ विरोध कर यार मध्य छात्र छात्री मध्य कौटि ना कौटि असंतोष प्रकाश पाँच तेणु एक एभली निष्पत्ति आसवा दरकार जमीक एक कथा समस्त को सुहाइब कहीं ये भविष्य कथा एवं क्यारिअर कथा जो एभली एक निष्पत्ति आसूसी कौटि ना कौटि समस्त मध्य दुख प्रकाश पाँच असंतोष प्रकाश पाँच बहुत बहुत धन्यवाद इमरान खान आम प्रतिनिधि आम सहित बाबद आलोचना करते निश्चित भाव में निवेदिता वर्तमान एक गुरुत्वपूर्ण कथा जे कोरोना कमुवा बेले भी टीकाकरण उपर अधिक गुरुत्व दि जाऊँगी अधिकांश देश में कोविड टीकार घोर अभाव देखा मिले वैज्ञानिक मैंने यार विकल्प भाव में हाइब्रिड आंटीबॉडी उपर परीक्षा आरंभ कर उत्तम विकल्प भाव में आंटीबॉडी नाजल स्प्रे या गवेषणा जोरदार चली किसी वैज्ञानिक या हाइब्रिड आंटीबॉडी कोरोना संक्रमित मूषा उपर प्रयोग कर ए बाबद अधिक सूचना दिल्ली प्रतिनिधि गगन सीधासल आम सहित जोड़ी होती हाइब्रिड आंटीबॉडी थ्योरी को केमती देखा गगन देखंतु निश्चित भाव जो टेक्सास यूनिवर्सिटी पक्षर गोटे विशेषज्ञ टीम द्वारा ये हाइब्रिड जो रही नाजल स्प्रे वर्तमान आंटीबॉडी किभ भाव डेवलप कर से नहीं बर्तमान कौटि ना कौटि कल्पना जल्पना आरंभ होती जहाँ खबर गोटे रिपोर्ट प्रकाश पाई एक पत्रिकार से स्पष्ट भाव उल्लेख कराई किसी मूषा को लेकिन सेना जो फुसफुस रही फुसफुस कोविड रो भाइरस रही इनपुट कराइला परवर्त पर्यायर से नाजल स्प्रे को जिते देह प्रयोग करगला बर्तमान देखा जाता गुड़िक सुरक्षित रही तेणु या को लेकिन बर्तमान से कन्फिडेन्स बढ़ी से बर्तमान चाहूंटे खुब शीघ्र किभ भाव ये मनुष्य मानव परीक्षण तो निश्चित भाव जदि मनुष्य ये टेस्टिंग एवं सफलता निश्चित भाव विभिन्न पर्यायर ये परीक्षा निरीक्षा करब्ल्यूएचओ जदि यहाँ रेकमेंड करे तो निश्चित भाव ये गोटे बड़ ऑप्शन तैयारी हम जो देश मैंने खास करसीन भारत एभली एक देश रही जोटी की बर्षे भितर गत काली प्रधानमंत्री कहे आम दुईट स्वदेशी टीका व्यवहार कर उत्पादन कर सक्षम होती अनेक देश रही निजर स्वदेशी टीका को व्यवहार कर सफिसीयंट हो ना लोक संख्या तुलन में अनेक देश एवं भी रही पड़ोसी देश हिसाब से अफगानिस्तान पाकिस्तान नेपाल को नहीं पार्टी निजस्व भैक्सीन ना से सीधा साल अन्य देश डिपेंड कर निश्चित भाव जदि गोटे ऑप्शन आ टीकार जी आउ गोटे ऑप्शन निश्चित भाव ये मानव समाज जो मैंने टीका पाई पार ना से निश्चित भाव गोटे मृत्यु संजीवनी हिसाब से ये उपस्थापन स्प्रे प्रयोग द्वारा कोरोनार अनेक वेरिएंट रु जो मूषा मान क्षेत्र में यह प्रयोग करोना क्षेत्र में सुरक्षित रोचान तो यह आगामी दिन में किसी भल आशा कर देखो निश्चित भाव जेहेतु जिते बड़े भी कौन परीक्षा कराए निश्चित भाव सर्वप्रथमे मूषा मान देह ही कराए तो निश्चित भाव जेहेतु किसी पॉजिटिव रेस्पन्स कॉन्फिडेंस बढ़ी तेणु तो केबे सुधा ह्यूमन ट्रायल हम एवं निश्चित भाव ये टाइम लग पे छह मास रु वर्षे पर्यंत टाइम लग पे कहीं बर्तमान पर्यटन से प्लानिंग मोड रही डब्ल्यूएचओ रेकमेंड आवश्यकता रही जो देश करेंगे निश्चित भाव विभिन्न पर्यायर ही ये परीक्षा गोटे सफलता आड़ को जीव कि बर्तमान
যেহেতু গোটে সেমানক প্রাথমিক পর্যায়ে গোটে সফলতা পাইছেন বা সেমানে ভাবুছেন যে যেহেতু মুসলমানক দেহরে প্রয়োগ করা গলা মুসলমান বর্তমান ঠিক রে অছন্তি তো নিশ্চিত ভাবে ইয়ার ইয়ে রিপোর্ট যেতবে সেমানে ডব্লিউএইচ কু দেবে ডব্লিউএইচ কু কিভাবে ভাবে ইয়াকু রেকমেন্ড করুচি আগকু হিউম্যান ট্রায়াল করিয়া পাই পারমিশন দৌছন্তি কি নাই অনেক গুড়িয়ে কথা বা অনেক গুড়িয়ে দিগ উপরে আগকু নিশ্চিত ভাবে নজর রইব তো নিশ্চিত ভাবে যদি সফলতা মিলুচি তবে নিশ্চিত ভাবে ইয়ে গোটে ভাল খবর হব সবু রাষ্ট্র পাই ओके बहुत बहुत धन्यवाद गगन सविशेष सूचना पाई मानव परीक्षण उपरे नजर रहिब वर्तमान जहां सूचना रही मूसा मानक उपरे प्रयोग करा जाय छि एवं सेथिरे सफलता मिलै छि मानव परीक्षण रे कोन रिजल्ट आसुछि ता उपरे नजर रहिब बहुत बहुत धन्यवाद हम दिल्ली प्रतिनिधि गगन थिले जे अधिक अपडेट दोथले ନିହାନ୍ତି ତେବେ ସ୍ମୃତି ଲଗ୍ନା ପରବର୍ତ୍ତୀ ଖବର ଆମେ ରଖିଛନ୍ତି ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ୍ ବା ସ୍ୟାଟ୍ ଉଚ୍ଛେଦ ସମ୍ପର୍କିତ ସରକାରଙ୍କ ନିଷ୍ପତ୍ତି କାଏମ ରହିଛି ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ର ସରକାର 2019 ଅଗଷ୍ଟ 2 ପ୍ରକାଶିତ କରିଥିବା ବିଜ୍ଞପ୍ତିକୁ ବିରୋଧ କରି ରୁଜୁ ସମସ୍ତ ମାମଲା ହାଇକୋର୍ଟରେ ଖାରଜ ହୋଇଛି ବିଶ୍ୱଜିତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ବିଶ୍ୱଜିତ ହାଇକୋର୍ଟକୁ ସ୍ଥାନାନ୍ତରିତ ହେବ ଟ୍ରିବ୍ୟୁନାଲର ଯୋଉ ଏଇ ଯୋଉ ବିଚାରାଧୀନ ରହିଛି ମାମଲା ଏଥିରେ ହାଇକୋର୍ଟ ସଦାସଙ୍କୁ ମନା କରିଦେଇଛନ୍ତି ହସ୍ତକ୍ଷେପ କରିବା ପାଇଁ ନିଶ୍ଚିତ ଭାବରେ ଦେଖନ୍ତୁ ଦୀର୍ଘ ଦିନ ଧରି ଯେଉଁ ବିବାଦ ଲାଗି ରହିଥିଲା ଯେଉଁ ପ୍ରଶାସନିକ ଟ୍ରିବ୍ୟୁନାଲକୁ ନେଇକି ତାହାର ଗୋଟେ ପ୍ରକାର ଅନ୍ତ ଘଟିଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟ କହିଛନ୍ତି ଯେଉଁ ଉଦ୍ଦେଶ୍ୟ ନେଇକି ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା ତାହା କୌଣସି ଫଳପ୍ରଦ ହେଲା ନାହିଁ ଯେହେତୁ ଫଳପ୍ରଦ ହେଲା ନାହିଁ ରାଜ୍ୟ ଏବଂ କେନ୍ଦ୍ର ସରକାର 2019 ଅଗଷ୍ଟ 2 ଏକ ମାମଲାକୁ ନେଇ ହାଇକୋର୍ଟ ଯାଇଥିଲେ ଯାହାକୁ ନେଇକି ସାଟ୍ ଉଚ୍ଛେଦ କୁ ଦାବି କରିଥିଲେ ଏବଂ ସାଟ୍ ଉଚ୍ଛେଦ ପାଇଁ ମଧ୍ୟ କାଲି ହାଇକୋର୍ଟ ମାନ୍ୟବର ହାଇକୋର୍ଟ ଏହାକୁ ରିହାଦେଶ ଦେଇଛନ୍ତି କାରଣ ଯେଉଁ 6-6 ମାମଲା କରିଥିଲେ ବିଭିନ୍ନ ନିବେଦନ ଆବେଦନକାରୀ ସେ 6 ମାମଲାକୁ ମଧ୍ୟ ଖାରଜ କରିଦେଇଛନ୍ତି କି ସାଟ୍ ଉଚ୍ଛେଦକୁ ନେଇକି ଗୋଟେ ପ୍ରକାର ଯେଉଁ କଳ୍ପନା ଜଳ୍ପନା ଲାଗିଥିଲା ତାକୁ ଉଚ୍ଛେଦ କରାଯିବ କାରଣ ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଥିଲା ତାହାର କୌଣସି ଫଳପ୍ରଦ ହେଲାନି ପାଖାପାଖି 70,000 ଏବେ ମାମଲା ରହିଛି ସେଗୁଡ଼ିକ ଯେତେବେଳେ ଉଚ୍ଛେଦ ହୋଇଯାଇଛି ସେ ଯେଉଁ ମାମଲା ଏବେ ହାଇକୋର୍ଟକୁ ସ୍ଥାନାନ୍ତର ହୋଇଯିବ ଏବଂ ହାଇକୋର୍ଟରେ ହିଁ ତାର ବିଚାରାଧୀନ କରାଯିବ ଏବଂ ଆପଣ ଜାଣିଥିବେ ଯେଉଁ ମୁଖ୍ୟ ଅଫିସ୍ ରହିଛି କଟକ ଭୁବନେଶ୍ୱର କଟକ ଏବଂ ସମ୍ବଲପୁର ଏସବୁ ବିଚାରାଧୀନ ରହିଥିଲା ସେସବୁ 2019 ଯେହେତୁ ବିଚାରାଧୀନ ଥିଲା ସେସବୁ ମାମଲା କିଛି କିଛି ସ୍ଥାନରେ କାମ କାର୍ଯ୍ୟ କରୁଥିଲା କିନ୍ତୁ ଏବେ ଯେହେତୁ ଉଚ୍ଛେଦ ହୋଇଯାଇଛି ସେସବୁ ମାମଲା ଆପଣା ଛାଏ ସ୍ଥାନାନ୍ତରିତ ହୋଇଯିବ ହାଇକୋର୍ଟକୁ ଏବଂ ପାଖାପାଖି 6 ଆବେଦନକାରୀ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ସେସବୁ ଚ୍ୟାଲେଞ୍ଜକୁ ଖାରଜ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁ ବିଶ୍ୱଜିତ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ମାନ୍ୟବର ହାଇକୋର୍ଟ ଏହାକୁ ଖାରଜ କରିଛନ୍ତି ଏଣିକି ବିନା ରକ୍ତ ନମୁନା ପରୀକ୍ଷାରେ ଜାଣିହେବ ରକ୍ତ ଶୂନ୍ୟତା ଏବଂ ରକ୍ତ ସର୍କରା ସ୍ଥିତି କ'ଣ ରହିଛି ପୁରା ଖବର ଜାଣିବା କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ ଆସିବା ଖବରକୁ ଏଣିକି ବିନା ରକ୍ତ ନମୁନା ପରୀକ୍ଷାରେ ଜାଣିହେବ ରକ୍ତ ଶୂନ୍ୟତା ଏବଂ ରକ୍ତ ସର୍କରା ସ୍ଥିତି କେବଳ ସେତିକି ନୁହେଁ ଫୁସ୍ଫୁସ୍ ଏବଂ ବୃକକରେ ଥିବା ସମସ୍ୟା ମଧ୍ୟ ଜଣାପଡ଼ିବ ତାହା ପୁଣି ଗୋଟିଏ ମିନିଟ୍ରୁ କମ୍ ସମୟ ଭିତରେ ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆରମ୍ଭ ହୋଇଥିବା ନୂତନ ଷ୍ଟାର୍ଟଅପ୍ ଏହି ଅଭିନବ ଜ୍ଞାନ କୌଶଳର ବିକାଶ କରିଛନ୍ତି ଯାହା ନିଶ୍ଚିତ ଭାବରେ ଏକ ଖୁସିର କଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଅଭିନବ ଉଦ୍ୟୋଗ ବୋଲି ଏହାକୁ କୁହାଯାଇପାରେ ବିନା ରକ୍ତ ପରୀକ୍ଷାରେ ରକ୍ତ ଶୂନ୍ୟତା ଏବଂ ରକ୍ତ ସର୍କରାର ସ୍ଥିତି ଜାଣିହେବ ଯାହା ପୂର୍ବରୁ ସମୟ ସାପେକ୍ଷ ରହିଥିଲା ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ରିପୋର୍ଟର କବିତା ଆମ ସହିତ ଯୋଡ଼ି ହୋଇଛନ୍ତି କବିତା କ'ଣ ଅପଡେଟ୍ ରହୁଛି ନିହାତି ଭାବରେ ଯଦି କହିବା କି ଯେଉଁ ଗୋଟେ ଟେକ୍ନୋଲୋଜି ଦିନକୁ ଦିନ ଡେଭଲପ୍ ହେଉଛି ମେସିନ୍ ମଧ୍ୟ ଆସୁଛି କିନ୍ତୁ ଯଦି କହିବା କି ଏବେ ବିନା ବ୍ଲଡ୍ ଟେଷ୍ଟରେ ଜଣାପଡ଼ିବ ତୁମ ବ୍ଲଡ଼୍ରେ ଶର୍କରା କେତେ ରହିଛି ଶୂନ୍ୟତା କେତେ ରହିଛି ତା ସମ୍ପର୍କରେ ଜାଣିହେବ ଏଭଳି ଗୋଟେ ଷ୍ଟାର୍ଟଅପ୍ ଗୋଟେ କମ୍ପାନୀ ରହିଛି ଇଜି ଆର୍ଏକ୍ସ ଯାହାକି ଏଭଳି ଗୋଟେ ଡେଭଲପ୍ କରିଛି ନୂଆ ଗୋଟିଏ ମେସିନ୍ ଅଣାଯାଇଛି ଯେଉଁଥିରେ କି 1 ମିନିଟ୍ରୁ କମ୍ ସମୟ ମଧ୍ୟରେ ଜଣାପଡ଼ିବ ସମସ୍ୟା ଯାହା ରହିଛି ବା ବ୍ଲଡ଼୍ ଟେଷ୍ଟ ନ କରିକି ଜଣାପଡ଼ିବ କେଉଁଭଳି ଭାବରେ ତୁମ ଶରୀରରେ ଶର୍କରା କେତେ ରହିଛି ବ୍ଲଡ଼୍ରେ କେତେ ଆମ ହିମୋଗ୍ଲୋବିନ୍ କେତେ ରହିଛି କ'ଣ ନାହିଁ ଡିଟେଲ୍ସ ଜାଣିପାରିବେ କବିତା ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ଯେତେବେଳେ ରକ୍ତ ପରୀକ୍ଷା କରାଯାଏ ପରବର୍ତ୍ତୀ ସମୟରେ ରିପୋର୍ଟକୁ ଅପେକ୍ଷା କରାଯାଏ ଏବଂ ଏ ପୁରା ପ୍ରକ୍ରିୟା ଟିକେ ସମୟ ସାପେକ୍ଷ ହୋଇଥାଏ କିନ୍ତୁ ଆମେ ଇନ୍ଷ୍ଟାଣ୍ଟ ରେଜଲ୍ଟ ପାଇପାରିବା ଯାହା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ ଏବଂ ଏହା ଆଶ୍ୱସ୍ତକର ଖବର ବୋଲି କହିପାରିବା
ନିହାତି ଭାବରେ ଯେତେବେଳେ ଆମେ ବ୍ଲଡ୍ ଟେଷ୍ଟ କରିବାକୁ ଯାଉ, କୌଣସି ପାଥୋଲାବ୍ ଯାଉ କି ହସ୍ପିଟାଲ ଯାଉ, ସେଠି ଅନେକ ସମୟ ଅପେକ୍ଷା କରିବାକୁ ପଡ଼େ। କହିପାରିବା କି ଘଣ୍ଟେରୁ ଅଧଘଣ୍ଟା ବା 45 ମିନିଟ୍ ପାଖାପାଖି ଆମେ ଅପେକ୍ଷା କରୁ ଗୋଟିଏ ରିପୋର୍ଟ ମିଳିବା ପାଇଁ। କିନ୍ତୁ ତାପରେ ଅପେକ୍ଷା କରିବା ପରେ ମଧ୍ୟ ଯେତେବେଳେ ଅପେକ୍ଷା କରିବା ସମସ୍ତଙ୍କୁ କଷ୍ଟ ଗୋଟେ ଦେଇଥାଏ, ଯଦି କିନ୍ତୁ ଏହା ଯେଉଁ ଗୋଟେ ଯନ୍ତ୍ରପାତି ଆସିଛି ଯାହା ଷ୍ଟାର୍ଟଅପ୍ କମ୍ପାନୀ ଯାହା ତିଆରି କରିଛନ୍ତି, ତାହା ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର ବୋଲି କହିପାରିବା ଆମେ। ଯାହାଦ୍ୱାରା କି ଏବେ ଯେଉଁ କୋଭିଡ୍ ସିଚୁଏସନ୍ ଯେଉଁ ଭଳିଆ ଚାଲିଛି, ସେଥିରେ ମଧ୍ୟ ସ୍ଥିତି ମଧ୍ୟ ବିଗିଡ଼ିବାର ଲାଗୁଛି। କେତେବେଳେ ଲୋକମାନେ ଅସହାୟ ପଡ଼ୁଛନ୍ତି, କେତେବେଳେ ତାଙ୍କ ଶରୀର ସୁସ୍ଥ ଅଛି ନା ନାହିଁ ଜାଣିପାରିବା ପାଇଁ ଏହା ମଧ୍ୟ ଗୋଟିଏ ଭଲ ବ୍ୟବସ୍ଥା, ଯେଉଁଥିରେ କି ସେମାନେ ଚେକ୍ କରିପାରିବେ ଘରେ ବସିକି ଗୋଟେ ମିନିଟ୍ ଭିତରେ ଜାଣିପାରିବେ ତାଙ୍କ ବଡ଼ିରେ କିଛି ସମସ୍ୟା ଆସୁଛି କି, କୌଣସି ରୋଗରେ ସେ ପଡ଼ୁଛନ୍ତି କି, ତା ସମ୍ପର୍କରେ ମଧ୍ୟ ଜାଣିପାରିବେ। ଏହା ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ କବିତା ସମସ୍ତ ସୂଚନା ପାଇଁ। କବିତା ଯେଭଳି ଭାବରେ କହୁଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଉଦ୍ୟୋଗ ଏବଂ ଆମ ସମସ୍ତଙ୍କ ପାଇଁ ଏକ ଭଲ ଖବର, ଖୁବ୍ କମ୍ ସମୟରେ ପୁରା ଜଣାଯାଇପାରିବ ଯେ କ'ଣ ରହିଛି ରକ୍ତରେ ଶର୍କରାର ସ୍ଥିତି ଏବଂ ରକ୍ତ ଶୂନ୍ୟତା। ନିହାତି ସ୍ମୃତିଲଗ୍ନ, ଆମେ ପରବର୍ତ୍ତୀ ଖବର ରଖିଛନ୍ତି ଯେ ଓପିଜିସିର ତୃତୀୟ ୟୁନିଟ୍ ଅଚଳ ହୋଇପଡ଼ିଛି। ଅତ୍ୟଧିକ ଆଶ ସମସ୍ୟା କାରଣରୁ ରବିବାରଠାରୁ କର୍ତ୍ତୃପକ୍ଷ ତୃତୀୟ ୟୁନିଟ୍କୁ ବନ୍ଦ କରିଦେଇଛନ୍ତି। ବିଭିନ୍ନ ସମସ୍ୟା ଯୋଗୁଁ ପୂର୍ବରୁ ତୃତୀୟ ୟୁନିଟ୍ରେ 660 ମେଗାୱାଟ୍ ସ୍ଥାନରେ 350 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଥିଲା, ତେବେ ଗତକାଲିଠାରୁ ତାହା ମଧ୍ୟ ବନ୍ଦ ହୋଇଯାଇଛି। ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ସୁରେନ୍ଦ୍ର, ଓପିଜିସି ତୃତୀୟ ୟୁନିଟ୍ କାହିଁକି ଅଚଳ କରି ଦିଆଗଲା, ବାସ୍ତବିକ କାରଣ କ'ଣ? ଦେଖନ୍ତୁ ସ୍ମୃତି, ଓପିଜିସିକୁ ମୁଖ୍ୟମନ୍ତ୍ରୀ 1 ମାର୍ଚ୍ଚ 2019 ଉଦ୍ଘାଟନ କରିଥିଲେ ଏବଂ ସେତେବେଳେ ଗୋଟେ ଘୋଷଣା କରି ରାଜ୍ୟ ସରକାର ତରଫରୁ ଘୋଷଣା କରାଯାଇଥିଲା ଯେ ଆଗାମୀ 25 ବର୍ଷ ପାଇଁ ଓଡ଼ିଶାରେ ବିଜୁଳି ସଙ୍କଟ ଦେଖା ଦେବନି। ତ ଓପିଜିସିର ଯେଉଁ ତୃତୀୟ ଓ ଚତୁର୍ଥ ୟୁନିଟ୍ ଅଛି, ପାଖାପାଖି 15,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ 1320 ମେଗାୱାଟ୍ ବିଜୁଳି ଉତ୍ପାଦନ ହେବା କଥା। କିନ୍ତୁ ବୈଷୟିକ ତ୍ରୁଟି, ପରିଚାଳନାଗତ ତ୍ରୁଟି ଯୋଗୁଁ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଅଛି ବିଦ୍ୟୁତ୍ ଉତ୍ପାଦନ ହେଇପାରୁନି। ଏଥିପାଇଁ କର୍ମଚାରୀ ସଂଘ ମାନେ ମଧ୍ୟ ଏହାର ଗୋଟେ ଅଡିଟ୍ ପାଇଁ ସେମାନେ ଦାବି କରିଥିଲେ ଏବଂ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ କର୍ତ୍ତୃପକ୍ଷ ତ କହୁଛନ୍ତି ଖରାପ କୋଇଲା ଯୋଗୁଁ ଆସ ହ୍ୟାଣ୍ଡେଲିଂରେ ଅସୁବିଧା ହେଉଛି, କିନ୍ତୁ ଏ କଥାକୁ ନେଇକରି ସ୍ଥାନୀୟ ବିଧାୟକ ହେଲେ ବିଧାନସଭାରେ ଅନେକ ଥର ସେ କ୍ୱେଶ୍ଚନ କରିଛନ୍ତି। ଓକେ ସୁରେନ୍ଦ୍ର, ଆସ ହ୍ୟାଣ୍ଡେଲିଂ ପାଇଁ ଅସୁବିଧା ହେଉଛି ଯେଉଁଥିପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, କିଛି କେଉଁଟେ ପରମାନେଣ୍ଟ ସଲ୍ୟୁସନ୍ କଥା ତ ଚିନ୍ତା କରାଯାଇଥିବ, ସମୟ ତ ନିର୍ଦ୍ଧାରିତ କରାଯାଇଥିବ, କେତେ ସମୟ ଭିତରେ ଏହା ଅଚଳରୁ ସଚଳ ହେବ? ଦେଖନ୍ତୁ ସୁତିଲ, ସବୁଠୁ ବଡ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ 2019 ତୃତୀୟ ଚତୁର୍ଥ ୟୁନିଟ୍କୁ ଉଦ୍ଘାଟନ କରିଥିଲେ, ଦୀର୍ଘ 15 ମାସ ପରେ ମଧ୍ୟ ସେଟା କାର୍ଯ୍ୟକ୍ରମ ହେଇପାରିନଥିଲା। ଯେହେତୁ ଯେତେବେଳେ ନିର୍ମାଣ କରାଯାଉଥିଲା ସେତେବେଳେ ଟେକ୍ନିକାଲ ଫଲ୍ଟ ରହିଥିଲା, ଯେଉଁ ଆସ୍ ହ୍ୟାଣ୍ଡେଲିଂ ଅଛି ସେ ଠିକ ଭାବେ ଆସ୍ ହ୍ୟାଣ୍ଡେଲିଂ ହେଇପାରୁନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେଟା ଉତ୍ପାଦନ ହେଇଛି ତ ଅନେକ ଥର ଦୁର୍ଘଟଣା ମଧ୍ୟ ଘଟିଛି। ତ ସେଥିପାଇଁ ଯେଉଁ ଓପିଜିସିରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ଭିତରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି ଏବଂ ଡିସେମ୍ବର ମାସରୁ ସେମାନେ କାରଖାନା ସମ୍ମୁଖରେ ଗୋଟେ ସେମାନେ ଧାରଣା ହେଲେ ଦେଉଥିଲେ, ଗୋଟେ ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଥିଲେ। ଯେହେତୁ 15,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, ତ ଯେଉଁ ଯେତେ ଧାର୍ଯ୍ୟ ଲକ୍ଷ୍ୟ ଅଛି 1320 ମେଗାୱାଟ୍ ବିଜୁଳି ଉତ୍ପାଦନ ହେବା କଥା, ସେ ବିଜୁଳି ଉତ୍ପାଦନ ହେଇପାରୁନି, ଏବେ ବି ଉତ୍ପାଦନ ହେଇପାରୁନି। ନିଶ୍ଚୟ ବିଭିନ୍ନ ସମସ୍ୟା ଲାଗି ରହିଛି ଯେଉଁଥିପାଇଁ ଲଗାତାର ଭାବରେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ଅପେକ୍ଷା ରହିବ ଯେ କେବେ ସମସ୍ୟାର ସମାଧାନ ହେଉଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ସ୍ମୃତିଲଗ୍ନ, ଆମେ ତ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲେ, ତେବେ ଏବେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡ୍‌ଲାଇନ୍ସ। ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ, ଷ୍ଟେସନ ବଜାର ପାଖ କଦଳୀ ଗୋଦାମ ବସ୍ତିରୁ କାର୍ତ୍ତିକ ସାହୁଙ୍କୁ ଘରୁ ଡାକି ହତ୍ୟା କଲେ ଦୁର୍ବୃତ୍ତ, କଟକ ବଡ଼ ମେଡିକାଲ ନେବା ରାସ୍ତାରେ ଗଲା ଜୀବନ। ରାଜ୍ୟରେ କମୁଛି କରୋନା, 24 ଘଣ୍ଟାରେ 5,896 ନୂଆ ଆକ୍ରାନ୍ତ, ଦିନକ ପରେ ପୁଣି ଖୋର୍ଦ୍ଧାରୁ ସର୍ବାଧିକ 853 ପଜିଟିଭ, ଯାଜପୁରରୁ 413, ଅନୁଗୁଳରୁ 385 ନୂଆ ସଂକ୍ରମିତ। ୟଶ କ୍ଷୟକ୍ଷତିର ସର୍ଜମିନ୍ ତଦନ୍ତ, ବାଲେଶ୍ୱର ଭଦ୍ରକ ପରେ ଆଜି କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଗସ୍ତରେ ଯିବ କେନ୍ଦ୍ରୀୟ ଟିମ୍, ପ୍ରଭାବିତ ଅଞ୍ଚଳ ବୁଲିବା ପରେ ଅପରାହ୍ନରେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। କୃଷିକ୍ଷେତ୍ରକୁ ପ୍ରଭାବିତ କରିବ ନାହିଁ କରୋନାର ଦ୍ୱିତୀୟ ଲହର, ପ୍ରଥମ ଲହର ଭଳି ଦ୍ୱିତୀୟ ଲହରରେ ବି ବଢ଼ିବ କୃଷି ଉତ୍ପାଦନ, ଅଭିବୃଦ୍ଧି ହାର 3% ବୃଦ୍ଧି ନେଇ ନୀତି ଆୟୋଗର ଆକଳନ।
महाराष्ट्र पुणे भयंकर अग्निकाण्ड मृत्यु संख्या 18 को वृद्धि एवं अनेक निखोज घटना दुख प्रकाश सहायता घोषणा कले प्रधानमंत्री मृतकों पर 2 लाख आहतों 50,000 लेखाएं सहायता ଏବଂ ମୌସୁମୀକୁ ନେଇ ଆସୁଛି ଲଘୁଚାପ 10 ତାରିଖ ବେଳକୁ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 14 ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ସତେ ସକାଳରେ ଅତିଥି ଅଛନ୍ତି ନଜର ପକାଇବା କିନ୍ତୁ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା କରାଯାଇଛି ଷ୍ଟେସନ ବଜାର ପାଖର ଘଟଣା କଦଳୀ ଗୋଦାମ ବସ୍ତିର କାର୍ତ୍ତିକ ସାହୁ ନାମକ ଜଣେ ଯୁବକଙ୍କୁ 4-5 ଜଣ ଦୁର୍ବୃତ୍ତ ହତ୍ୟା କରିଛନ୍ତି ଯୁବକଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି ଘଟଣା ପଛରେ କ'ଣ କାରଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏ ବାବଦରେ ଅଧିକ ସୂଚନା ପାଇଁ କବିତା ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି କବିତା ସକାଳୁ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କଲାଣି କି ଜଣାପଡ଼ିଲାଣି କି କାହିଁକି ଏମିତି ଏକ ଅଭାବନୀୟ ଘଟଣା ସକାଳୁ ସାମ୍ନାକୁ ଆସିଛି ନିହାତି ସ୍ମୃତିଲଗ୍ନ ଯଦି କହିବା ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଗତକାଲି ବିଳମ୍ବିତ ରାତ୍ରିରେ ଯେଉଁ ରହିଛି ଆମର ଷ୍ଟେସନ ବଜାର କଦଳୀ ଗୋଦାମ ବସ୍ତି ରହିଛି ସେହି ଜାଗାରୁ ଜଣେ ଯୁବକଙ୍କ ନାଁ ଯାହା ରହିଛି କାର୍ତ୍ତିକ ସାହୁ ତାଙ୍କୁ 4-5 ଜଣ ଯୁବକ ଘରୁ ଡାକି ନେଇ ବିଚ୍ ରାସ୍ତା ଉପରେ ହିଁ ହତ୍ୟା କରିଛନ୍ତି ତା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାକୁ ଚାହିଁବି ସେ ଯେଉଁ ରାସ୍ତା ରହିଛି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଘଟଣା କ'ଣ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନ ପଡ଼ିଥିଲେ ମଧ୍ୟ ଯେଉଁ 4-5 ଜଣଙ୍କୁ ମଧ୍ୟ ଆରେଷ୍ଟ କରିଛି ଏଇଠୁ ପୋଲିସ କହିପାରିବା ଆମେ ଆଉ କବିତା ସମୟ କ'ଣ ରହିଛି ଘରୁ ଡାକି ନେଇ ହତ୍ୟା କରାଯାଇଛି ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ପାଖାପାଖି କୋଉ ସମୟରେ ଘଟଣା ଘଟିଲା ନିହାତି ଭାବରେ ତାଙ୍କ ଭଉଣୀ ଆମ ସହିତ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯଦି କହିବା କି ଏ ଗୋଟିଏ ଏମିତି ଗୋଟେ ଘଟଣା ରାଜଧାନୀରେ ଯେଉଁ ଦିନକୁ ଦିନ ଅପରାଧ ବଢ଼ିବାର ଲାଗିଛି ଅପରାଧିକ ଲୋକମାନେ ବଢ଼ୁଛନ୍ତି ଆଉ କ'ଣ କାରଣ କ'ଣ ରହିଛି କେତେବେଳେ ସମୟରେ ଏଇ ଘଟଣା ଘଟିଥିଲା ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ତାଙ୍କ ଭଉଣୀ ଆମ ସହିତ ଅଛନ୍ତି ଆଜ୍ଞା ଆପଣଙ୍କ ଭାଇଙ୍କର ହତ୍ୟା ହୋଇଛି ଗତକାଲି କେତେ ରାତି ଥିଲା 10:30 ଭିତରେ ଆଜ୍ଞା କ'ଣ ଘଟଣା ଥିଲା କେତେ ଜଣ ଆସିଥିଲେ ବା କାହିଁକି ସେମିତି ଏମିତି ଘଟଣା ହେଇନଥିଲା ଯେ ପୁରା ହତ୍ୟା କରିଦେବେ ପୁଣି ଛୋଟ ଘଟଣା ମାନେ ସୁଧା ସୁଧି ଯାଇଥିଲେ ସେ ଲୋକଟା ସେ ପିଲାଟା ସୁଧିଲା ଯେମିତି ତାପରେ ଆସିକି ସେ ଆମ ସାନ ଭାଇ ପାଖରେ କହିଲା ତାଙ୍କେ ଗଲେ ପାଟି କରାଗଲେ ଝଗଡ଼ା ବାଡ଼ାବାଡ଼ି ହେଇନାହାନ୍ତି ଖାଲି ଝଗଡ଼ା ଝାଟି ହେଇଗଲେ ପଳେଇ ଆଇଲେ ସେଇଠୁ କେଉଁ କାରଣକୁ ନେଇକି ସୁଧା ସୁଧି ହୋଇଥିଲେ ସିଏ ପୁଣି ଗାଡ଼ିଟା ଜୋରେ ଧରି ପଳେଇ ଆସିଲା ଜୋରେ ଧରି ପଳେଇ ଆସିଲା ପରେ ତାଙ୍କେ ସୁଧିଲେ ସୁଧିଲା ପରେ ଇଏ ଆସି କହିଲା ପରେ ଗଲେ ସେଠି ପାଟି କରାଗଲି ବାଡ଼ାବାଡ଼ି ହେଇନାହାନ୍ତି ସେଇଠୁ ତାଙ୍କ ଆସିଗଲେ ତାଙ୍କର ଇଆଡ଼େ ପଳେଇ ତାଙ୍କେ ସିଆଡ଼େ ପଳେଇଲେ ତାଙ୍କେ ଏଇଠି ବିରିୟାନୀ ଆଣିକି ସେଠି ଖାଉଥିଲେ ମ୍ୟାଡ଼ାମ୍ ସେ ଜରି ପରେ ସବୁ ପଡ଼ିଛି ସେଇଠି ଛୋଟ ଛୋଟ 3-4 ଟୋକାଇକି ମୋ ଭାଇ ମିଶି ଖାଉଥିଲେ ସେ ଯେତେବେଳେ 5 ଜଣ ବୁଝାଲି ସବୁ ଧରିକି ଆଇଲେ ଡାକିଲେ ଆଙ୍କେ ଭାବିଲେ ଆଉ ନାଇଁ ତାଙ୍କର ଲୁଚେଇଦେଲେ ନା ଭାଇ ନାଇଁ କହିଲେ ଯେତେବେଳେ ଏଇଠି କାହିଁକି ଦେଖିଦେଲେ ତାକୁ ଧାଡ଼ିକି ଦୌଡ଼ି ପଡ଼ିଲେ ମୋ ଭାଇକୁ ସେ ଏକୁଟିଆ ଦେଖି ତାଙ୍କୁ ମାରିଲେ ପୋଲିସ ଆସିକି ତନାଘନା କରିଛି ବା ଯେଉଁ 5 ଜଣ ଯୁବକ ରହିଥିଲେ ତାଙ୍କୁ ମଧ୍ୟ ଆରେଷ୍ଟ କରାଇକି ନିଆଯାଇଛି ଯେଉଁ ଏଭଳି ଗୋଟେ ଘଟଣା ଯେଉଁ ପୋଲିସ ଆସିକି କ'ଣ ତାକୁ ତଦନ୍ତ କଲାଣି ପୋଲିସ ତାଙ୍କର କାମ ତାଙ୍କୁ ଚଲାଇଛନ୍ତି ରାତିରେ ଯେଉଁ ପୋଲିସ ଆସିଥିଲେ ଆମେ ତାଙ୍କୁ କହିଥିଲୁ ତାଙ୍କେ କହିଲେ ତାଙ୍କେ ବି ଗଲେ ଦେଖିଲେ ଆମ ଭାଇକୁ ମେଡିକାଲ ତାଙ୍କେ ବି ନେଇଗଲେ ମେଡିକାଲ ନେଇଥିଲେ କଟକ ମେଡିକାଲ 6 ନମ୍ବର ମେଡିକାଲ ନେଇଗଲେ 6 ନମ୍ବର ଫେରାଇଦେଲା କଟକ ମେଡିକାଲରେ ମୋ ଭାଇ ଡେଡ୍ ଆଉ କ'ଣ କହିବି କେତେ ଥିଲା ବୟସ କେତେ ଥିଲା ବୟସ କ'ଣ କହିବି ମ୍ୟାଡ଼ାମ୍ ଛୋଟରୁ ମୁଁ 21 ବର୍ଷର ମୋର ମୋ ଭାଇ ମୋ ବାପା ତମ ହାତରେ ସେ ବଢ଼ିଛି 21 ବର୍ଷରେ କ'ଣ କହିବି ମ୍ୟାଡ଼ାମ୍ ମୋତେ ଏମିତି ମାରିଦେବେ ମୋର ଜାଣେ ଗୋଟେ ହାତ ବଡ଼ ବୋଲି ବା କାଢ଼ି ଦେଇଥାନ୍ତୁ ମୋ ଭାଇକି ମୁଁ ପୋଷିଥାନ୍ତି ଜରି କାଗଜ ଉଠେଇକି ତମେ ଏମିତି ମାରିଦେଲେ ମୋ ବାପା ରୋଗିଣିଆ ଲୋକକୁ ମାରିଦେଲେ ଆମକୁ ଖଟେଇ କିଏ ଦେବ ଆମେ ଖାଇବୁ ଭାଇଙ୍କ ଉପରେ ଡିପେଣ୍ଡ ଥିଲେ ଆପଣମାନେ ନାହିଁ ମୋ ବାପା ଖଟେଇଦେଲେ ଆମେ ଖାଉଥିଲୁ ଏବେ ଆମ ବାପାକୁ ଆପଣ ଦେଖୁଛନ୍ତି ସେ କେମିତି ମାରିଛନ୍ତି ତାଙ୍କେ ବାପାକୁ ମାରିଲେ ବାପାଙ୍କୁ ବି ମାରିଛନ୍ତି ଆଜ୍ଞା ଆମ ବୋର ଗୋଡ଼ ବି ହାଣି ଦେଇଛନ୍ତି ଦେଖନ୍ତୁ ନିହାତି ଭାବରେ ଯଦି କହିବା ଛୋଟ ଛୋଟ କଥାକୁ ନେଇକି ଯେଉଁ ଗାଡ଼ି ଜୋରରେ ଆଣିବା ଘଟଣାକୁ ନେଇକି ଏଇଭଳି ଗୋଟିଏ ଘଟଣା ଘଟିଛି ଆଉ ଯଦି କହିବା ତାଙ୍କ ମାଙ୍କର ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏକ ଅଭାବନୀୟ ଘଟଣା ରାଜଧାନୀରେ ଏମିତି ଏକ ଘଟଣା ଘଟିଛି ଯାହା ସମସ୍ତଙ୍କୁ ଚକିତ କରିଛି ଛୋଟ କଥାକୁ ନେଇକି ବଚସା ହୋଇଥିଲା ଏବଂ ତାପରେ ତାହା ହତ୍ୟାକାଣ୍ଡର ରୂପ ନେବ ପରିବାର ଲୋକ କେବେ ଆକଳନ କରିଥିଲେ ଆକଳନ କରିନଥିଲେ ଯେଉଁ କଥା ସାମ୍ନାକୁ ଆସୁଥିଲା ଫର୍ଷ୍ଟ ଭିଜୁଆଲ ଅର୍ଗସ ନ୍ୟୁଜ୍ରେ ମଧ୍ୟ ଆମେ ଦେଖିପାରୁଛୁ ବହୁତ ବହୁତ ଧନ୍ୟବାଦ କବିତା ସମସ୍ତ ସୂଚନା ପାଇଁ
ଆଜି ସତେଜ ସକାଳର ଅତିଥି ଅଛନ୍ତି ନିର୍ଦ୍ଦେଶକ ଅବିନାଶ ରାଉତ। ପ୍ରତିଦିନ ଭଳି ଜଣେ ଅତିଥି ରହିଥାନ୍ତି ସତେଜ ସକାଳରେ, ଯାହାଙ୍କ ବିଷୟରେ ଆପଣ କିଛି ଜାଣନ୍ତି ଏବଂ ଯିଏ ଓଡ଼ିଶା ପାଇଁ କିଛି ଗର୍ବ କରିଛନ୍ତି, କିଛି ଗୌରବ ଆଣିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଅବିନାଶ ରାଉତ ଆଜିର ଅତିଥି, ସ୍ୱାଗତ କରିବା। ଶ୍ରୀଯୁକ୍ତ ଅବିନାଶ ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜକୁ। ପ୍ରଥମ ପ୍ରଶ୍ନ ରହିବ ଯେ ଅନେକ କାମ ଆପଣ କରିଛନ୍ତି, ବିଶେଷ କି ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଛାଡ଼ି ଦିଅନ୍ତୁ, ବାହାରେ ଆପଣ ବହୁତ କାମ କରିଛନ୍ତି। ଆପଣ ହିନ୍ଦୀ ସିରିଏଲ କଥା କୁହନ୍ତୁ, ୱେବ ସିରିଜର କଥା କୁହନ୍ତୁ, ମ୍ୟୁଜିକ ଭିଡ଼ିଓର କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଆତ୍ମସନ୍ତୁଷ୍ଟି କେତେ ମିଳିଛି ଆପଣଙ୍କୁ? ଓକେ, ଚେଷ୍ଟା କରୁଛୁ ଆମର ଅତିଥିଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଯଦିଓ ବର୍ତ୍ତମାନ ଭର୍ଚୁଆଲ ମୋଡ଼ରେ ସବୁକିଛି ଚାଲିଛି, ଷ୍ଟୁଡ଼ିଓକୁ ଗେଷ୍ଟ ଆସିପାରୁନାହାନ୍ତି କରୋନା ପାଇଁ, ତ ଚେଷ୍ଟା କରୁଛୁ ପୁଣି ଥରେ ଆମ ଅତିଥିଙ୍କ ସହିତ ଯୋଡ଼ି ହେବା ପାଇଁ। କିନ୍ତୁ ନିବେଦିତା କ'ଣ କହିବେ, ଯେମିତିକି ପ୍ରତ୍ୟେକ ଦିନ ସତେଜ ସକାଳେ ଜଣେ ଅତିଥିଙ୍କୁ ନେଇକି ଆସିଥାଏ ଏବଂ କନେକ୍ଟ କରିଥାଏ ଦର୍ଶକଙ୍କ ସହିତ, ଏମିତି ଅନେକ ପ୍ରତିଭା ଥାଆନ୍ତି ଯେଉଁମାନେ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି, ଯେଉଁମାନେ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ସେମାନେ ଓଡ଼ିଶାର ପୁଅ, ଓଡ଼ିଆ ପୁଅ, ଅନେକ କାମ କଲା ପରେ ବି ଅନେକ ଲୋକ ଜାଣିନଥାନ୍ତି ଯେ ଏମାନେ ଓଡ଼ିଆ ବୋଲି, ସେଥିପାଇଁ ଦାୟିତ୍ୱ ନିହାତି ସ୍ମୃତି ଲଗ୍ନା। ସେଥିପାଇଁ ତ ଆମେ ସତେଜ ସକାଳରେ ସେହି ଅନ୍ୟ ପ୍ରତିଭାଙ୍କୁ ଡାକିଥାଉ, ଯେଉଁମାନଙ୍କୁ କି ଦେଖିନଥାନ୍ତି, ଜାଣିନଥାନ୍ତି, ଆମେ ତାଙ୍କ ସେହି ପ୍ରତିଭାକୁ ଲୋକଲୋଚନକୁ ଆମେ ଆଣିଥାଉ। ଆଉ ଆଜି ଆମ ସହିତ ଯିଏ ଅଛନ୍ତି ଅବିନାଶ ରାଉତ ନିର୍ଦ୍ଦେଶକ, ସେ ବହୁତ ପପୁଲାର। ତାଙ୍କର ଯଦି କହିବା, ଆପଣ ଯେମିତି ସ୍ମୃତି କହୁଥିଲେ ଯେ ତାଙ୍କର କେବଳ ଓଡ଼ିଶା କଥା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ନିହାତି। ଆମେ ଅବିନାଶ ରାଉତଙ୍କ ସହିତ ସିଧାସଳଖ ଯୋଡ଼ି ହେବା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅବିନାଶ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜକୁ। ପ୍ରଥମ ପ୍ରଶ୍ନ ଯେଉଁ କଥା ମୁଁ ପଚାରିଥିଲି, ବାହାରେ ଆପଣ ଗୁଡ଼ାଏ କାମ କରିଛନ୍ତି, ଆପଣ ମ୍ୟୁଜିକ୍ ଭିଡ଼ିଓରେ କାମ କରିଛନ୍ତି, ୱେବ୍ ସିରିଜ୍ରେ କରିଛନ୍ତି, ଟିଭି ସିରିଏଲ୍ରେ କରିଛନ୍ତି ଏବଂ ଅନେକ ସଫଳତା ମଧ୍ୟ ସାଉଁଟିଛନ୍ତି, ଆତ୍ମସନ୍ତୁଷ୍ଟି କେତେ ମିଳିଛି? ପ୍ରଥମତଃ ଜୟ ଜଗନ୍ନାଥ, ଆଉ ସମସ୍ତ ଅର୍ଗସ ଭିୟର୍ସକୁ ମୁଁ ଧନ୍ୟବାଦ ଦେବି, ମାନେ ମୋ ନ୍ୟୁଜ୍ ଦେଖୁଛନ୍ତି, ଆଉ ସ୍ପେଶାଲି ଅର୍ଗସ ନ୍ୟୁଜକୁ ବି ଧନ୍ୟବାଦ ଦେବି ମୋର ଏଇ ସ୍ପେଶାଲ ଇଣ୍ଟରଭ୍ୟୁ କରିବା ପାଇଁ। ଆଉ ମୁଁ ଏଥିରେ ଯେଉଁ କହିବାକୁ ଗଲେ, ଏଇଟା ମୋର ଯେ ଡାଇରେକ୍ସନଟା କହିବାକୁ ଗଲେ, ମୋର ଗୋଟେ କିଛି ସ୍କିମ୍ ଥିଲା, କିଛି ଲକ୍ ଥିଲା, ଆଉ କିଛି ଯେମିତି କୁହନ୍ତି କି ଏମିତି ମୁଁ ଆସିନଥିଲି ଡାଇରେକ୍ସନ କରିବା ପାଇଁ। ମୁଁ ବିଜେପି କଲେଜ ଯେତେବେଳେ ପାସ୍ ଆଉଟ୍ କଲି 2011, ମୁଁ ବମ୍ବେ ଯାଇଥିଲି ଆଣ୍ଡ ବମ୍ବେରେ ମୁଁ ଆଜି CA କରିବାକୁ ଯାଇଥିଲି। CA କରିବା ପାଇଁ ଯାଉ, ସେଠୁ ମୁଁ କିଛି ଫିଲ୍ମ ଇଣ୍ଡଷ୍ଟ୍ରି ଲୋକଙ୍କ ସହିତ କନେକ୍ଟେଡ଼୍ ହେଲା, ତ କନେକ୍ଟେଡ଼୍ ହଉ ମୋତେ କିଛି ୟୁନିକ୍ କରିବାକୁ ଇଣ୍ଟରେଷ୍ଟ ହେଲା। ତ ସେ ୟୁନିକ୍ରେ ମୁଁ କ'ଣ କଲି କି କ'ଣ କରିବି, କିଛି ମୋତେ ଆକ୍ଟିଂ ଲାଇନ୍ରେ ଯିବି ନା ଆଉ କ'ଣ ଯିବି, କିଛି ଡିଫରେଣ୍ଟ, ଯେମିତି କହାବତ ଅଛି, ୱିନର୍ସ ଡୁ ନଟ୍ ଡୁ ଥିଙ୍ଗସ୍ ଡିଫରେଣ୍ଟଲି, ଦେ ଡୁ ଥିଙ୍ଗସ୍ ଡିଫରେଣ୍ଟଲି। ତ ସେଇ ୱେରେ ମୁଁ ଡାଇରେକ୍ସନ କୋର୍ସଟା ମୁଁ କରିବା ପାଇଁ ପ୍ଲାନିଂ କଲି। ପାଠ ଉପରେ ଫୋକସ୍ କରିଥିଲେ, ଆପଣ ବିଜେପି କଲେଜରେ ପଢ଼ିଲେ, ତାପରେ ଆପଣ ମୁମ୍ବାଇ ଗଲେ, କେତେବେଳେ ଆପଣଙ୍କୁ ଲାଗିଲା ଯେ ମୁଁ ଯଦି କ୍ୟାରିୟର କରିବି ତ ନିଶ୍ଚିତ ଭାବରେ କଳା କ୍ଷେତ୍ରରେ କରିବି ବା ଡିରେକ୍ସନ କ୍ଷେତ୍ରରେ କରିବି? ଆଜ୍ଞା, ମୁଁ ଭାବିଲି କି କଳା କ୍ଷେତ୍ରରେ ଯଦି ଯିବି ତ ଏମିତି କଳା କ୍ଷେତ୍ର ବହୁତ ଅଛନ୍ତି, ମୁଁ କିଛି ୟୁନିକ୍ କରିବି, ତ ସେଥିପାଇଁ ମୁଁ ଡିରେକ୍ସନ ଲାଇନ୍ ଆସିଲି। କାହିଁକିନା ମୁଁ ଚାହୁଁଥିଲି କି ଯେମିତି ନୂଆ ନୂଆ ଷ୍ଟ୍ରଗଲ୍ସ ଅଛନ୍ତି, ନୂଆ ନୂଆ ଟ୍ୟାଲେଣ୍ଟସ ଅଛନ୍ତି, ଏମାନଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳୁ, ତ ସେଥିପାଇଁ ମୁଁ ଡିରେକ୍ସନକୁ ମୁଁ ଆସିଥିଲି ଆଉ ଡିରେକ୍ସନକୁ ମୁଁ ଆକ୍ସେପ୍ଟ କଲି। ଆଣ୍ଡ ଏଥିରେ ବି ବହୁତ ବହୁତ ମାନେ କହିବାକୁ ଗଲେ ବହୁତ କମ୍ପିଟିଟିଭ ଅଛନ୍ତି ମାର୍କେଟରେ, ଆଣ୍ଡ ସେଥିରେ ମୁଁ ବି ଆସିଲି ସୁଭାଷ ଗାଇଙ୍କ ଇନଷ୍ଟିଚ୍ୟୁଟରେ, ମୁଁ ଉସ୍ଲିଙ୍ଗୁଡ଼ରେ ମୁଁ ଜଏନ୍ କଲି ଆଜ୍ ଏ ଡିରେକ୍ଟର ଡିରେକ୍ସନ କୋର୍ସରେ, ତାପରେ ମୁଁ ସେଇଠୁ ଷ୍ଟାର୍ଟଅପ୍ କଲି ମୋ କ୍ୟାରିୟର। କୁହାଯାଏ ଯେତେବେଳେ ଆପଣ ଏକଦମ ଫ୍ରେସର ବା ନ୍ୟୁ କମର ହେଇକି ଆସନ୍ତି ସେତେବେଳେ ସଂଘର୍ଷ ବହୁତ ଅଧିକ କରିବାକୁ ପଡ଼େ, ନା ଆପଣ ଡିରେକ୍ସନ ଜାଣିଥାନ୍ତି ଯେ ମୋତେ କେଉଁ ଆଙ୍ଗଲରେ ଯିବାର ଅଛି, ମୁଁ କେମିତି ଗଲେ ମୋ ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚି ପାରିବି, ନା ଆପଣଙ୍କ ପାଖରେ ସେତେ ସମୟ ଥାଏ ଯେ ଆପଣ ନିଜକୁ ଏକଦମ ଅନ୍ୟମାନଙ୍କ ପାଇଁ କାମ ଶିଖିବାରେ ବ୍ୟସ୍ତ ରଖିବେ, ତ କେମିତି ଆପଣଙ୍କର ସଂଘର୍ଷମୟ ଜୀବନ ଆରମ୍ଭ ହୋଇଥିଲା, ତା ଭିତରେ କେତେ ତାଳି କେତେ ଗାଳି ଆପଣଙ୍କୁ ମିଳିଛି, ସେସବୁ ଖବର ବିଷୟରେ ଟିକେ ଜାଣିବା। ଷ୍ଟ୍ରଗଲ୍ ତ ବହୁତ କରିଛି ବମ୍ବେ, ଯେତେବେଳେ ମୁଁ ଷ୍ଟାର୍ଟଅପ୍ କଲି କ୍ୟାରିୟର କଲି, ଫାୟାରବକ୍ସରେ ମୋର ପ୍ରଥମ ପ୍ରୋଜେକ୍ଟ ଆସିଥିଲା ଯେଉଁଟା କି CID ଥିଲା, ଈଶ୍ୱର ସିଂ ଥିଲେ ଡିରେକ୍ଟର ଥିଲେ, ମୋତେ ତାଙ୍କଠୁ ଗୋଟେ ଅପରଚ୍ୟୁନିଟି ମିଳିଥିଲା ଭ୍ୟୁ ଡ୍ୟୁ ଟୁ ଆମର ସୋସିଆଲ ମିଡ଼ିଆ ଥ୍ରୁରୁ ମୋତେ ଡାକିଥିଲେ, ଆଣ୍ଡ ମୁଁ ସେଠୁ ଯାଇଥିଲି। ମୋର ପ୍ରଥମ ଥିଲା CID ଥିଲା, ଯେଉଁଥିରେ
ଅଭିଜିତ ଥିଲେ, ଦୟାନିଧି ସେଠୀ ଯିଏକି ଦୟା ନାମରେ ଜାଣିଛନ୍ତି ସିଏ ଥିଲେ, ତାଙ୍କ ସେମାନଙ୍କ ସହିତ ମୁଁ କ୍ୟାରିୟର ଫାଷ୍ଟ କରିଥିଲି। ଦେନ୍ ଧୀରେ ଧୀରେ ମୁଁ ମିଙ୍ଗାନ୍ଦୀପ ଲାଭାଙ୍କ ସହିତ ମୁଁ ଫୁକ୍ରେ କରିଥିଲି ଆଜ୍ ଏ ସେଭେନ୍ଥ ଏଡି, ଯେମିତିକି ମୋତେ ସେଠି ସାଟିସ୍ଫାକ୍ସନ୍ ମିଳିଲାନି, ତଥାପି ଏକ୍ସପିରିଏନ୍ସ କିଛି ମିଳିଲା କି ଭଲ ଭଲ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ। ସେଥିରେ ନୂଆ ନୂଆ ସବୁ ଥିଲେ, ଆର୍ଟିଷ୍ଟ ଥିଲେ, ଯେମିତି ପୁଲକିତ ସମ୍ରାଟ ହେଲେ, ସବୁ ସେ ଥିଲେ ସେଠି, ନୂଆ ନୂଆ ଥିଲେ, ସେଠି ମୁଁ କାମ କରିଥିଲି। ତାପରେ ମୋତେ ଜୋକର ମିଳିଥିଲା। ପର୍ଯ୍ୟନ୍ତ ପାଖାପାଖି କେତେ ଶର୍ଟ ଫିଲ୍ମରେ, କେତେ ୱେବ୍ ସିରିଜ୍ରେ, କେତେ ଓଡ଼ିଆ ଆଲବମ୍ରେ ଏବଂ ହିନ୍ଦୀ ଆଲବମ୍ରେ ଆପଣ ଡିରେକ୍ସନ୍ ଦେଇଛନ୍ତି, ଏବଂ ବେଶୀ ସଫଳତା ଆପଣଙ୍କୁ କେଉଁଟା ଆଣିଦେଇଛି? ନା, ବେସିକାଲି ତ ମୁଁ ସର୍ଟ ଫିଲ୍ମରେ ବେଶୀ ନାହିଁ, ବେସିକାଲି ମୁଁ ସିରିଏଲ୍ସରେ, ବହୁତ ସାରା ସିରିଏଲ୍ସରେ ମୁଁ କାମ କରିଛି ଆଜ୍ ଏ ଆସିଷ୍ଟାଣ୍ଟ ଡିରେକ୍ଟର। ଯେମିତି ଆପଣ ଦେଖି ଜାଣିଥିବେ, ୟେ ରିସ୍ତା କ୍ୟା କେହଲାତାରେ ମୁଁ ଥିଲି, ରାମ ପାଣ୍ଡେ ଡିରେକ୍ଟର ଥିଲେ, ତାଙ୍କ ଅଣ୍ଡର୍ରେ ଥିଲି ମୁଁ ଆଜ୍ ଏ ଆସିଷ୍ଟାଣ୍ଟ ଡିରେକ୍ଟର। ତାପରେ ୟେ ମହବତ ୟେ ଚାହତେରେ କରିଥିଲି, ତାପରେ ବେପନା ପ୍ୟାର ହେ, କସୌଟି ଜିନ୍ଦଗି ଟୁ, ଏସବୁ ସିରିଏଲ୍ସରେ ମୁଁ ଆଜ୍ ଏ ଆସିଷ୍ଟାଣ୍ଟ ଡିରେକ୍ଟର କରିଥିଲି। ବହୁତ ଯେତେବେଳେ ମୁଁ କଣ୍ଟିନ୍ୟୁଟି କଲି କଲି କଲି, ତାର ମୋତେ ଆଉ ନର୍ଭସନେସ୍ ପୁରା ହଟିଗଲା। ଓକେ, ବାଲାଜୀ ଟେଲିଫିଲ୍ମ ସହିତ ଆପଣଙ୍କର ଯୋଗାଯୋଗ କେମିତି ହେଲା? କାରଣ ଆପଣ ଗୋଟେ ବଡ଼ ବ୍ୟାନର୍ରେ କାମ ଆରମ୍ଭ କରିବା, ଇଟ୍ସ ନଟ୍ ଇଜି ଥିଙ୍ଗ। ଆମେ କହୁନା ମୁମ୍ବାଇ ସ୍ୱପ୍ନ ଦେଖୁଥିବା ଅନେକ ଲୋକ ମୁମ୍ବାଇରେ ଯାଇଛନ୍ତି, ଏମିତିକି ଫୁଟପାଥରେ ଶୋଇଛନ୍ତି, ଦିନ ରାତି ଏକ କରିଛନ୍ତି, ଉପାସ ରହିଛନ୍ତି କେବଳ ଟିକେ କାମ ପାଇବା ପାଇଁ। ଆପଣ ମଧ୍ୟ ଯାଇଥିଲେ ପାଠ ପଢ଼ିବା ପାଇଁ, କିନ୍ତୁ ଫାର୍ଷ୍ଟ ବ୍ରେକ୍ ଆପଣଙ୍କୁ କିଏ ଆଉ କେମିତି ଦେଇଥିଲେ? ଫାର୍ଷ୍ଟ ବ୍ରେକ୍ ମୋତେ ମିଳିଥିଲା ଜାହାଙ୍ଗୀର ଖାନ, ଯିଏକି ପାନ ସିଂ ତୋମାରରେ ମେନ୍ ଭିଲିଆନ୍ କ୍ୟାରେକ୍ଟର କରିଥିଲେ, ସିଏ ମୋତେ ଏହି ଅପରଚ୍ୟୁନିଟି ଦେଇଥିଲେ, ଏହି ଅପରଚ୍ୟୁନିଟି ମୁଁ ପାଇଥିଲି। ଏବଂ ଯେଉଁ କଥା ହେଲା କି ଯେଉଁ ବାଲାଜୀ ଟେଲିଫିଲ୍ମସ, ଆଇ ନୋ ବହୁତ ବଡ଼ ପ୍ଲାଟଫର୍ମ, ଯେତେବେଳେ ମୋତେ କଲ୍ ବି ଆସିଥିଲା, ମୁଁ କେବେ ବି ଭାବିନଥିଲି ମୋତେ ବାଲାଜୀ ଟେଲିଫିଲ୍ମସରୁ ଆସିବ, କାହିଁକିନା ମୁଁ ସେତେବେଳେ ୟେ ରିସ୍ତା କ୍ୟା କେହଲାତା କରୁଥିଲି। ତ ଯେହେତୁ ବାଲାଜୀ ଟେଲିଫିଲ୍ମସ ମୋତେ ଅଫର୍ ଆସିଥିଲା, ମୁଁ ବି ସେତେବେଳେ ମାନେ ସକ୍ ହେଇଥିଲି କି ବାଲାଜୀ ଟେଲିଫିଲ୍ମସ ମୋତେ କେମିତି ମାନେ ହବ, ମୋତେ ମିଳିବ କେମିତି ଚାନ୍ସ। ତ ମୁଁ ଯେତେବେଳେ ତାଙ୍କ ଷ୍ଟୁଡ଼ିଓକୁ ଯାଇଥିଲି, ସେତେବେଳେ ଦେଖିଲି ଏକତା ମ୍ୟାମ୍ ଥିଲେ, ବାଲାଜୀର କ୍ରିଏଟିଭ୍ ହେଡ୍ ଥିଲେ, ତନୁଶ୍ରୀ ଦାସଗୁପ୍ତା ଥିଲେ। ସେତେବେଳେ ମୁଁ ସେତେବେଳେ ଷ୍ଟିଲ୍ ଭାବୁଥିଲି କି ମୁଁ ସ୍ୱପ୍ନ ଦେଖୁଛି, ମୁଁ ମୋ ଏଇଟା କ'ଣ ହେଉଛି, ମୁଁ ଏପର୍ଯ୍ୟନ୍ତ ବିଲିଭ୍ କରୁନଥିଲି। ତାପରେ ଯେତେବେଳେ ମୋତେ କଣ୍ଟ୍ରାକ୍ଟ ସାଇନ୍ ହେଲା, ସବୁକିଛି ହେଲା, ପ୍ରଥମ ସିରିଏଲ୍ ମିଳିଥିଲା ବାଲାଜୀ ଟେଲିଫିଲ୍ମସରେ, ୟେ ହେ ମହବତେ, ତାପରେ ଲାଗିଲା ଯେ ୟେ ସ୍ୱପ୍ନ ନୁହଁ, ୟେ ଏକଦମ ସତ ହେଉଛି। ଠିକ ଅଛି, ଅବିନାଶ, ଆମେ ଜାଣିବା ଯେହେତୁ ବିଜେପି କଲେଜରେ ଆପଣ ପାଠ ପଢ଼ୁଛନ୍ତି ଆଉ ଆନୁଆଲ୍ ଫଙ୍କସନ୍ ବିଜେପି କଲେଜରେ ବହୁତ ଭଲ ହୁଏ, ତ ଆପଣ ଏବେ ଡିରେକ୍ଟର ହେଲେ, ସେ ଟାଇମ୍ରେ ଆପଣଙ୍କର କଲେଜ ଲାଇଫ୍ରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କେମିତି କ'ଣ ରହିଥିଲା, ଇନଭଲ୍ଭମେଣ୍ଟ କେମିତି କ'ଣ ରହୁଥିଲା ସବୁ ଜାଣିବା, କିନ୍ତୁ ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଫେରିବି ଆପଣଙ୍କ ପାଖକୁ। ବ୍ରେକ୍ ପରେ ସତ୍ୟ ସକାଳକୁ ସ୍ୱାଗତ। ଆମ ସହିତ ସତ୍ୟ ସକାଳର ଅତିଥି ଅଛନ୍ତି ଅବିନାଶ ରାଉତ। ଅବିନାଶ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଅବିନାଶ, ଆପଣ ବିଜେପି କଲେଜରେ ପାଠ ପଢ଼ୁଥିଲେ, କଲେଜ ଟାଇମ୍ରେ ଏକ୍ସପିରିଏନ୍ସ କେମିତି ଥିଲା, କେମିତି ଷ୍ଟୁଡେଣ୍ଟ ଥିଲେ ଅବିନାଶ, ଆଉ ଏଇ ଯେଉଁ କଳା ଆପଣଙ୍କ ପାଖରେ ରହିଛି, ଆପଣ ୱେବ୍ ସିରିଜ୍ କଥା କୁହନ୍ତୁ, ସିରିଏଲ୍ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଆପଣ ଡିରେକ୍ସନ୍ ଦେଇଛନ୍ତି, ଏ ପ୍ରତିଭା କେବେ କଲେଜରେ ଦେଖାଇଛନ୍ତି କି? କଲେଜରେ ଆପଣ କେମିତି ଷ୍ଟୁଡେଣ୍ଟ ଥିଲେ? ଦେଖନ୍ତୁ, କଲେଜ କଥା କହିବାକୁ ଗଲେ ମୁଁ ଆକ୍ଚୁଆଲି ମୁଁ କମର୍ସ ଷ୍ଟୁଡେଣ୍ଟ ଥିଲି, ଆଣ୍ଡ ଯେମିତି କଲେଜରେ ଯେମିତି ହୁଏ ଫଙ୍କସନ୍ସ ହୁଏ, ଯେମିତି ଆପଣ ଜାଣିଥିବେ ଡ୍ରାମାଟିକ୍ ଇଏରେ ହେଲା, ସବୁଥିରେ କ୍ଷେତ୍ରରେ ମୁଁ କ'ଣ କରେ, ମୋ ସାଙ୍ଗମାନଙ୍କୁ ସବୁ ଯେଉଁମାନେ ଦେଖେ କିଛି କିଛି କରିକୁଲମ୍ ଫ୍ୟାକ୍ଟ, ଯେମିତି ତାଙ୍କର ଆକ୍ଟିଭିଟିଜ୍, ଯେମିତି କିଏ ଡାଇଗ୍ରାମ୍ରେ ହେଲା, କିଏ ଆକ୍ଟରେ ହେଲା, କିଏ ଡ୍ୟାନ୍ସରେ ହେଲା, ଯେଉଁମାନେ କରୁଛନ୍ତି ସେମାନଙ୍କୁ ପୁଷ୍ଅପ୍ କରେ, ଭାଇ ତମେ ଯାଇ କର, ତମେ ବଢ଼ିଆ ଅପରଚ୍ୟୁନିଟି ମିଳୁଛି, ଗୋଟେ କର କଲେଜ ଲାଇଫ୍ରେ। ମୁଁ ଏଇଭଳିଆ ମାନେ ଚାଲିଥାଏ ମୋ ଲାଇଫ୍ରେ, ମାନେ କଲେଜ ଲାଇଫ୍ରେ, ଯେଉଁଟାକି ସେଇଟାକୁ ମୁଁ ଏବେ ଯେଉଁଟାକୁ ଭାବୁଛି, କ'ଣ କୁହାଯିବ, ସେଇଟାକୁ ଭାବୁଛି ସେଇ କଲେଜ ଲାଇଫ୍ ଭଳିଆ ମୁଁ ଏଇଠି ଏବେ ବି କାମ କରୁଛି କହିବାକୁ ଗଲେ ଚଳେ। ଯେମିତି କଲେଜରେ ଯେମିତି ମୁଁ ପିଲାଙ୍କୁ କହୁଥିଲି, ପୁସ୍ କରି କରୁଥିଲି, ଏବେ ବି ସେୟା ନୂଆ ନୂଆ ପିଲାଙ୍କୁ ଜାଣିବାକୁ ଚାହିଁବୁ ଯେ ଆପଣ ଯେତେବେଳେ ବିଜେପି କଲେଜରେ ପାଠ ପଢ଼ୁଥିଲେ, କମର୍ସ ଷ୍ଟୁଡେଣ୍ଟ ଥିଲେ, ପରିବାର ଲୋକଙ୍କର ଅନେକ ଆଶା ଥିବ ଆପଣଙ୍କ ଠାରୁ ଯେ ଆପଣ ଗୋଟେ ଭଲ ଜବ୍ କରନ୍ତୁ ଏବଂ ବଡ଼ ନାଁ କରନ୍ତୁ, ଏସବୁ କିଛି ଆଶା ଥାଏ ଏବଂ ସ୍ୱାଭାବିକ କଥା, ପରିବାର ଲୋକଙ୍କର ଆଶା ସବୁବେଳେ ପିଲାଙ୍କ ଉପରେ ଥାଏ, କିନ୍ତୁ ଆପଣ ଯେତେବେଳେ ଏସବୁ ଲାଇନ୍ରେ ଆସିଲେ, ଡିରେକ୍ଟର ହେବା ପାଇଁ ଗୋଟେ ଇଚ୍ଛା ପ୍ରକାଶ କଲେ, ଏବେ ସେ ଦିଗରେ କାମ କରୁଛନ୍ତି, ଆଗକୁ ଯାଉଛନ୍ତି, ସଫଳତା ମଧ୍ୟ ପାଉଛନ୍ତି, ପରିବାର ଲୋକେ କେତେ ଖୁସି? ପୂର୍ବରୁ କେତେ ସପୋର୍ଟ ମିଳୁଥିଲା, କେବେ କେହି ପରିବାରରେ ବ୍ରେକ୍ କରିଥିଲେ କି, ଏବଂ ଏବେ କେମିତି ସପୋର୍ଟ ମିଳୁଛି ପରିବାର ତରଫରୁ?
ଅନେଷ୍ଟଲି କହିବାକୁ ଗଲେ ଫ୍ୟାମିଲି ମୋତେ ସପୋର୍ଟ କରୁନଥିଲେ ଫାର୍ଷ୍ଟ ଷ୍ଟାର୍ଟିଂରୁ, ଯେତେବେଳେ ମୁଁ ସେମାନେ ଚାହୁଁଥିଲେ କି ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଏ, ଆଣ୍ଡ ମୁଁ ସେଥିରେ ବି ଯେଉଁ କହିଥିଲି ଷ୍ଟାର୍ଟିଂରୁ କହିଥିଲି ଯେ ସ୍କିମ୍ କରିଥିଲି ଯେଉଁଟା ବମ୍ବେ ଯାଇଥିଲି, ଆଣ୍ଡ ବମ୍ବେରେ ମୁଁ କହିଥିଲି କୋଚିଂ କରିବି, ଆଣ୍ଡ ବାବା ମୋତେ ସେତେବେଳେ ସପୋର୍ଟ କରିନି, ଡାଇରେକ୍ଟ କହିନଥିଲି କି ମୁଁ ଡାଇରେକ୍ସନ୍ କରିବି ଏମିତି କୋର୍ସ କରିବି, ତ ମୁଁ ସିଏ କୋଚିଂ କରିବା ନାଁରେ ମୁଁ ପଇସା ମାନେ ବାବା ଦେଇଥିଲେ, ମୁଁ ସେଥିରେ ମୁଁ ଆଡ଼ମିଟ୍ କରିଥିଲି ଯେତେବେଳେ, ସେତେବେଳେ ସପୋର୍ଟ କରିନଥିଲେ। ଯେତେବେଳେ ଜାଣିଲେ କି ମୁଁ ଆଜ୍ ଏ ଡାଇରେକ୍ସନ୍ରେ ମୁଁ ଆସିଲି, ଆସିଷ୍ଟାଣ୍ଟ ଡିରେକ୍ଟର କାମ କଲି, ବହୁତ ଗୁଡ଼ାଏ ସିରିଏଲ୍ସ କଲି, ତାପରେ ଏବେ ମୋତେ ଟିଲ୍ ନାଓ ମୋତେ ଫ୍ୟାମିଲି ସପୋର୍ଟ କରୁଛନ୍ତି, ଇଭିନ୍ ସବୁ କ୍ଷେତ୍ରରେ ମୋତେ ସାଥ ଦେଉଛନ୍ତି, ଏବେ ଏବେ ଟିଲ୍ ନାଓ ମୋତେ ସପୋର୍ଟ କରୁଛନ୍ତି। ଆଚ୍ଛା ଅବିନାଶ, ଓଡ଼ିଶାରେ କାମ କରିବା ପାଇଁ କିଛି ଇଚ୍ଛା ଅଛି ନା ଆପଣ ସେ ଚାହିଁବେ ଯେ ବାହାରେ ଆପଣଙ୍କର ବ୍ରେଡ୍ ଆଣ୍ଡ ବଟର ବେଟର ରହିବ? ଦେଖନ୍ତୁ, ପ୍ରଥମ କଥା ହେଲା ଓଡ଼ିଶାରେ କାମ କରିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ୍, ବିକଜ୍ ଆଇ ଏମ୍ ଓଡ଼ିଆ। ତ ଏଇଠି ଯେଉଁ ସିଷ୍ଟମ୍ ମାନେ ଯେଉଁ ଚାଲିଛି, ଯେମିତି ଆପଣ ଦେଖିବେ କୌଣସି ଗୋଟେ ମୁଭି ଦେଖନ୍ତୁ, କୌଣସି ଆଜିକାଲି ସିରିଏଲ୍ସ ଦେଖନ୍ତୁ, ବ୍ୟାକ୍ସ ଟୁ ମ୍ୟାକ୍ସ କ'ଣ ହେଉଛି, କିଛିଟା ସିରିଏଲ୍ସକୁ ଛାଡ଼ିଲେ କି କିଛିଟା ମୁଭିଜ୍କୁ ଛାଡ଼ିଲେ, ମୁଁ ତ ମୁଭିଜ୍ ନା କହିପାରିବିନି, ତ ଯେଉଁଟା ମୁଁ ଦେଖୁଛି କି ଟ୍ରେଲର ହେଉ ୟା ଫିର୍ ଆପଣଙ୍କର ମୁଭିର ଷ୍ଟାର୍ଟିଂକୁ ଦେଖିକି କହିଦେଉଛି କି ଏଇଟା ତାମିଲ ଫିଲ୍ମର କି ଏଇଟା ତେଲୁଗୁ ଫିଲ୍ମର, ଯେଉଁ କପି କଣ୍ଟେଣ୍ଟ କମ୍ପିଟିସନର ଚାଲୁଛି, ତ ସେଥିପାଇଁ ସେଇଟା ଦେଖି ଦେଖି ମୁଁ ମାନେ ବହୁତ କ'ଣ କୁହନ୍ତି ମୋତେ କାମ କରିବି କ'ଣ କେଉଁ ଦର୍ଶକ ଆସି ନାହାନ୍ତି ଫିଲ୍ମ ଦେଖିବା ପାଇଁ। ଓଡ଼ିଆ ଦର୍ଶକ ମାନେ ପୂର୍ବରୁ ଫିଲ୍ମ ପ୍ରତି ଯୋଉ ଭଲ ପାଇବା ରହିଥିଲା କାହିଁକି ବି ପ୍ରଭାବିତ ହେଉଛି ବୋଲି ଆପଣ ଭାବନ୍ତି? ଦେଖନ୍ତୁ, ଯଦି ମୁଁ ତ ସେଇ ଜିନିଷଟା ମୁଁ କହୁଛି, ଯଦି ଡିରେକ୍ଟର୍ସ କହୁଛନ୍ତି କି ତାଙ୍କର ମାନେ ନୂଆ ନୂଆ କଣ୍ଟେଣ୍ଟକୁ ନେଇ କରୁଛନ୍ତି ଆଉ ହେଉନି, କିନ୍ତୁ ଏଇଟା ମୋ ମତରେ କହିବାକୁ ଗଲେ ମୁଁ 100% ସାଟିସ୍ଫ୍ୟାକ୍ସନ୍ ନାହିଁ। କାହିଁକି ନା, ଯଦି ସେଇ ଜିନିଷଟା ନାହିଁ ତାହେଲେ ଓଡ଼ିଶା ଇଣ୍ଡଷ୍ଟ୍ରି ଆମର ଯେତିକି ଆଗରୁ ଯେତିକି ଥିଏଟର୍ସ ଥିଲା, ଏବେ ଥିଏଟର୍ସ କମିଗଲାଣି। କାହିଁକି, ତା ରିଜନ୍ କ'ଣ? କେବେ ବି ସେଇ ଡିରେକ୍ଟର୍ସ ହେଉ ସେଇ ପ୍ରଡ୍ୟୁସର୍ସ ହେଉ କେବେ ପଚାରିଛନ୍ତି ନା ସେ କେବେ ପଚାରିନାହାନ୍ତି। ଯଦି ସେଇ ଜିନିଷ ଗୋଟେ ଅଡିଏନ୍ସ ହେଇକି ଦେଖାଯିବେ, ତ ଆପଣ ଦେଖନ୍ତୁ ଆଜିକା ଦିନରେ କୌଣସି ଥିଏଟର୍ସ ଦେଖନ୍ତୁ, ବହୁତ ସାରା ଥିଏଟର୍ସ କଟି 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 ଆଜି ଓଡ଼ିଶାର 30-40% ଥିଏଟର୍ସ ଅଛି। ଆଉ କ'ଣ କ'ଣ ଡିଫରେନ୍ସ ଆପଣ ଦେଖନ୍ତି? ଗୋଟେ ତ ଥିଏଟର୍ର କଥା ଆପଣ କହିଲେ ଅବିନାଶ, କିନ୍ତୁ ଆଉ କ'ଣ କ'ଣ ତଫାତ ଆପଣ ଦେଖନ୍ତି? ଯେହେତୁ ଆପଣ ବାହାରେ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ଅନେକ ଆର୍ଟିଷ୍ଟ କହନ୍ତି ଯେ ଲ୍ୟାକ୍ ଅଫ୍ ପ୍ରଫେସନାଲିଜମ୍ ରହୁଛି। ଏଇଠି କହିବାକୁ ଗଲେ ସରି, ଅନେକ ଆର୍ଟିଷ୍ଟ କହନ୍ତି ଯେ ଲ୍ୟାକ୍ ଅଫ୍ ପ୍ରଫେସନାଲିଜମ୍ ରହୁଛି ଯେଉଁଥିପାଇଁ କାମ ଭଲ ହୋଇପାରୁନି। ଆପଣ ତ ବାହାରେ କାମ କରିଛନ୍ତି, ଆପଣ କେତେ ଡିସିପ୍ଲିନ୍, କେତେ ଶୃଙ୍ଖଳା ବାହାରେ ଦେଖନ୍ତି ଏବଂ ଆମ ଇଣ୍ଡଷ୍ଟ୍ରିରେ କେତେ ଦେଖନ୍ତି? ଦେଖନ୍ତୁ, କହିବାକୁ ଗଲେ ସେଇଟା ବମ୍ବେ ଇଣ୍ଡଷ୍ଟ୍ରି ଯେତିକି ମାନେ ଡିସିପ୍ଲିନ୍ ଅଛି, ଯେତିକି ପ୍ରଫେସନାଲ୍ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି କିନ୍ତୁ ଏତେ ନାହିଁ। ଯେଉଁଟାକି ଆମେ ବମ୍ବେରେ, ମୁଁ ନିଜେ ମୋ ଏକ୍ସପିରିଏନ୍ସ କହୁଛି, ଆମକୁ ଯଦି କୁହାଯିବ 5ଟାରେ ଆସିବା ପାଇଁ, ଆମେ 4ଟା ରାତିରେ ଆସି ପହଞ୍ଚିବୁ। କିନ୍ତୁ ଓଡ଼ିଶାରେ ଯଦି କହାଯିବ, ହଁ ମାନେ ଏକ୍ସକ୍ୟୁଜେସ୍ ବହୁତ ଅଛି। ମୁଁ ଯେଉଁଟା ଦେଖିଛି, ଇଭିନ୍ ମୁଁ ସମସ୍ତଙ୍କ ନାଁ କହୁନି କି ସବୁ ଆର୍ଟିଷ୍ଟ ଅଛନ୍ତି, ଅଛନ୍ତି ଯେଉଁମାନେ ପ୍ରଫେସନାଲ୍ ୱେରେ କାମ କରୁଛନ୍ତି, ଏଇଠି କିଛି ବି ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ପର୍ସନାଲି କଥା ହେଇଛି କି ଆମେ ଗୋଟେ ନୂଆ କଣ୍ଟେଣ୍ଟ ନେଇ କରିବା, ନୂଆ ପ୍ରୟାସ ନେଇ କରିବା, ତ ସେମାନେ ବି ଏଗ୍ରି ଅଛନ୍ତି। କିନ୍ତୁ ସେମାନେ ବି କ'ଣ କରିପାରିବେ, ଯେମିତି ଯେହେତୁ କପି କଣ୍ଟେଣ୍ଟ ଆସୁଛି, ସେମାନେ ଆର୍ଟିଷ୍ଟ, ସେମାନେ ବି ଚଳିବାକୁ ଅଛି, ତ ସେମାନେ କ'ଣ କରିବେ? ଆମେ ଯଦି ନୂଆ କଣ୍ଟେଣ୍ଟ ଦିଆଯିବ, ସେମାନେ ନୂଆ କଣ୍ଟେଣ୍ଟ ବି କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ସେମାନେ ନୂଆ, କିନ୍ତୁ ଅବିନାଶ ଆପଣ ଏକ୍ସପେରିମେଣ୍ଟ କରନ୍ତୁ ନା, ଆପଣଙ୍କ ପାଖରେ ନୂଆ ନୂଆ କଣ୍ଟେଣ୍ଟ ରହିଛି, ଆପଣ ଅନେକ ରିସର୍ଚ୍ଚ କରିଛନ୍ତି, ଆପଣ କିଛି ଆର୍ଟିଷ୍ଟଙ୍କ ସହିତ ଭଲ ରିଲେସନଶିପ୍ରେ ବି ରହିଛନ୍ତି, ତ ଆପଣ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରନ୍ତୁ, ଆମେ ଅପେକ୍ଷାରେ ରହିବୁ ଦେଖିବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ନୂଆ ବଦଲାଅ ଆସୁଛି। ଦେଖନ୍ତୁ, ସେଇଟା କହିବାକୁ ଗଲେ ମୁଁ ଏବେ ରିସେଣ୍ଟଲି ଗୋଟେ ୱେବ୍ ସିରିଜ୍ କରିଥିଲି, ଯେଉଁଟାକି ପିସ୍ ଏ ପ୍ଲେଜର୍ ଥିଲା, ଯେଉଁଟାକି ପୁରା ଲେସବିଆନ୍ କମ୍ୟୁନିଟିକୁ ନେଇକି କରିଥିଲି, ଯେଉଁଟାକି ଥିଲା ଆପଣ ଏହା ପୂର୍ବରୁ ଦେଖିଥିବେ, ଆସିଥିଲା କେଉଁଟା ଚୁମ୍ବକୁଟେ ଆସିଥିଲା ଓଡ଼ିଶାରେ, ତ ମୁଁ ସେଇ ଧାରଣକୁ ଦେଖିଲି ଯେତେବେଳେ ଓଡ଼ିଶାରେ ସେଇଟା ହେଇପାରୁଛି, ମୁଁ ଗୋଟେ ସେକ୍ସନ୍ 377 ଯେଉଁଟାକି ଓଡ଼ିଶାରେ ବହୁତ ମାନେ ନାଁ ବି ଆସିଥିଲା ତା ବିଷୟରେ, ଆଉ ଏଇଟା ଗୋଟେ ଆର୍ଟିକଲ୍ ଥିଲା ସେକ୍ସନ୍ 377 ଯେଉଁ ସେକ୍ସନ୍ ଆକ୍ଟ ଥିଲା, ଯେଉଁଟାକି ଆମ ଚିଫ୍ ଜଷ୍ଟିସ୍ ଦୀପକ କୁମାର ସାର୍ ଯେତେବେଳେ 2019-2018 ଯେତେବେଳେ ଲ ପାସ୍ କରିଥିଲେ, ତାପରେ ଏହାପରେ ମୁଁ ସର୍ଭେ କରିଥିଲି କି ଏଇଟା ଇଣ୍ଡିଆର ଫାର୍ଷ୍ଟ ୱେବ୍ ସିରିଜ୍ ଥିଲା ଯେଉଁଟାକୁ ମୁଁ କରିଥିଲି, ଲେସବିଆନ୍ ଥିଲେ, ବାଇସେକ୍ସୁଆଲ୍ ଥିଲେ, ଗେ ଥିଲେ, ତ
तो मुझे गोटे जिनस शो कराइली गोटे मेसेज दे ना कि मुझे मानने अलग वे ना मुझे गोटे मेसेज दे कि जोटा आम सोसाइटी जो कर ये स्ट्रेट अच्छी येटा कि जी कि ट्रांसजेंडर अच्छी टंट मार कि जो गे है से माने रही पारना से माने माने जो कहते मरीमरी बचा सहित सामान से नुचि नुचि रोच तो ये वे टाइम मेसेज देवा चाहिए कि ये सोसाइटी समस्त जी आमपाई से जोटा ल पास ल पास जी मैं कोर्ट ल पास कर दीजिए तो आम मैंने कहीं विरोध करवा आम मैंने तो खुशी से आक्सेप्ट करवा तो से वे को नहीं मुझे करी सेक्शन 377 गोटे नुआ कंटेंट नुआ धारा रे आमे आमे अपेक्षा करिवो अविनाश नुआ कंटेंट को नहीं कि आपण आहुरी परदा को आसंतु एवं आपण जो जो कथा उपलब्धि करुछंती जे ओडिसा रे टिके ओरिजिनल स्टोरी को नहीं कि कहानी बेसबा कथा से अपेक्षा मध्ये अमर रहिबो आपण आगो को बहुत बहुत फिल्म करंतु एवं ऑल द बेस्ट आपण को करियर पई थैंक यू सो मच फॉर बीइंग हियर तो अविनाश को सहित लगातार भाव में आलोचना करूँ अविनाश राउत थे आज अतिथि अनेक निर्देशना देखते ओडिशा रे किसी नुआ काम करार आशा रखिंट ओडिया पुओं आम तरफ अर्गस परिवार तरफ अनेक शुभेच्छा समय ये रखा कार्यक्रम को विदाय दिंतु नमस्कार नमस्कार।